हेलो एवरीवन वेलकम टू एचयूआर एकेडमी आज सेसन पे तुम सेकेंड इयर हिस्ट्री तुम सेकेंड यूनिट सेकेंड चैप्टर जहाँ कलिंग युद्ध कारण फलाफल एवं मौर्य शासन विषय में आलोचना करवा। पूर्व क्लास रे आमे आलोचना कर सारी जैन धर्म एवं बुद्ध धर्मर पुंखानुपुंख भाव में जो मैंने देखी ना डिस्क्रिप्शन में लिंक दे देती जाकि देखीदे पे आज क्लास रे आमे आलोचना करवा कलिंग युद्ध विषय तार कारण विषय देखा कहीं कलिंग युद्ध है तापर तार फलाफल देखा मौर्य शासन व्यवस्था विषय आम सब आम आलोचना करवा पिला देख अच्छी कौन ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ମଗଧ ରାଜ୍ୟରେ ଏକ ନୂତନ ରାଜବଂଶର ଅଭ୍ୟୁଦୟ ଘଟିଥିଲା। ମଗଧରେ ଦେଖ ପିଲାମାନେ ମଗଧ ରାଜ୍ୟରେ ଗୋଟେ ନୂତନ ରାଜବଂଶର ଅଭ୍ୟୁଦୟ ଘଟିଥିଲା। କେବେ? ଚତୁର୍ଥ ଖ୍ରୀଷ୍ଟପୂର୍ବରେ। ତା ପୂର୍ବରୁ କେଉଁ ବଂଶ ଥିଲା? ତା ପୂର୍ବରୁ ନନ୍ଦ ବଂଶ ଥିଲା। ତା ପୂର୍ବରୁ କେଉଁ ବଂଶ ଥିଲା? ମଗଧରେ ନନ୍ଦ ବଂଶ। ନନ୍ଦ ବଂଶର ଶେଷ ରାଜା କିଏ ଥିଲେ? ଧନନନ୍ଦ। ଧନନନ୍ଦଙ୍କୁ ହରାଇଲେ କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପିଲାମାନେ ମନେ ରଖିତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କୁ ହରାନ୍ତି ଏବଂ ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କରନ୍ତି। ଯାହା ଦେଇଛି ଦେଖ ତମର ଏଇ ବଂଶର ପ୍ରତିଷ୍ଠାତା ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। କାହାକୁ ହରାଇଥିଲେ? ଧନନନ୍ଦଙ୍କୁ ହରାଇଥିଲେ। ଧନନନ୍ଦ କିଏ? ନନ୍ଦବଂଶର ଶେଷ ରାଜା ଯାହାଙ୍କର ସମୟରେ ଆଲେକ୍ଜାଣ୍ଡାର ଭାରତକୁ ଆସିଥିଲେ। ତାପରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପୁତ୍ର ଅଛନ୍ତି କିଏ? ବିନ୍ଦୁସାର। ମୁଁ ସର୍ଟ କରି କହିଦଉଛି ହେଲା, ବିନ୍ଦୁସାର। ବିନ୍ଦୁସାରଙ୍କର ପୁତ୍ର ହଉଛି ଅଶୋକ। ଅଶୋକ ଆଉ ତମର ମୌର୍ଯ୍ୟ ବଂଶର ଏହି ମୌର୍ଯ୍ୟ ବଂଶର ଶେଷ ରାଜା କିଏ? ତମର ମୌର୍ଯ୍ୟ ବଂଶର ଶେଷ ରାଜା ହଉଛି ବୃହଦ୍ରଥ। ମନେ ରଖିଥା ପିଲାମାନେ, ବୃହଦ୍ରଥ। ମୌର୍ଯ୍ୟ ବଂଶର ଶେଷ ରାଜା ବୃହଦ୍ରଥ। ତାଙ୍କୁ ହରାଇବ କିଏ? ପୁଷ୍ୟମିତ୍ର ଶୁଙ୍ଗ ତାଙ୍କୁ ହରାଇଦେବ। ପୁଷ୍ୟମିତ୍ର ଶୁଙ୍ଗ ହରାଇକି ଶୁଙ୍ଗ ବଂଶ ପ୍ରତିଷ୍ଠାତା କରିବ, ଯାହା ଆମେ ଆଲୋଚନା କରିବା ଏବେ। ଦେଖ ମୌର୍ଯ୍ୟ ମାନେ ଖ୍ରୀଷ୍ଟପୂର୍ବ 322 ଆରମ୍ଭ କରି ଖ୍ରୀଷ୍ଟପୂର୍ବ 185 ପର୍ଯ୍ୟନ୍ତ ଦୀର୍ଘ 137 ବର୍ଷ, ତାର ଅର୍ଥାତ୍ ମୌର୍ଯ୍ୟ ମାନେ ଦୀର୍ଘ 137 ବର୍ଷ ଶାସନ କରିଛନ୍ତି। ତାର ମୌର୍ଯ୍ୟ ବଂଶ ଯେଉଁ ପ୍ରତିଷ୍ଠାତା କେବେ ହେଇଛି? 322 ଖ୍ରୀଷ୍ଟପୂର୍ବରେ ହେଇଛି, ତା ଅର୍ଥ ମନେ ରଖିତା ହେଲା। ତାପରେ ଦେଖ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଖ୍ରୀଷ୍ଟପୂର୍ବ କେତେ ବର୍ଷ ଶାସନ କରିଛନ୍ତି? 322 ରୁ 398 ଦୀର୍ଘ କେତେ ବର୍ଷ ସେ ଶାସନ କରିଛନ୍ତି ରେ ପିଲାମାନେ? ମନେ ରଖିଥା ଯେତେ ଦୀର୍ଘ ତମର 24 ବର୍ଷ ସେ ଶାସନ କରିଛନ୍ତି। ଦୀର୍ଘ ସେ 24 ବର୍ଷ ଶାସନ କରିଥିଲେ। ସେ ଜଣେ ଉଚ୍ଚ କୋଟିର ପ୍ରଶାସନିକ ଥିଲେ ହେଲା। ତାପରେ ଦିଗ୍ବିଜୟ ସମ୍ରାଟ ମଧ୍ୟ ଥିଲେ। ଏହି ମୌର୍ଯ୍ୟ ବଂଶ ବିଷୟରେ ଆମେ କେଉଁ ତଥ୍ୟରୁ ଜାଣୁ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ମୌର୍ଯ୍ୟ ବଂଶ ବିଷୟରେ ଆମେ କେଉଁ ତଥ୍ୟରୁ ଜାଣୁ ରେ ପିଲାମାନେ? ମନେ ରଖିଥାଅ କେତୋଟି ଅଛି ତୁମର ଚାଣକ୍ୟ ବା କୌଟଲ୍ୟ। ଚାଣକ୍ୟଙ୍କର ଅର୍ଥଶାସ୍ତ୍ର, ଯାହାକୁ କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର ମଧ୍ୟ, କୌଟିଲ୍ୟ ତାଙ୍କର ଅନ୍ୟ ନାମ। ତାପରେ ମେଘାସ୍ତିନିସ୍ଙ୍କର ଇଣ୍ଡିକା ଗ୍ରନ୍ଥରୁ ଜାଣୁ ମେଘାସ୍ତିନିସ୍କ। ତାପରେ ବିଶାଖା ଦତ୍ତଙ୍କର ମୁଦ୍ରା ରାକ୍ଷାସ। ତାପରେ ଦୀପବଂଶ ଏବଂ ମହାବଂଶ। ଦୀପବଂଶ ଓ ମହାବଂଶ ଏଇ ସୋର୍ସରୁ ଆମେ କଣ ଜାଣୁ? ମୌର୍ଯ୍ୟ ବିଷୟରେ ଜାଣୁ ପିଲାମାନେ ମନେ ରଖିଥାଅ। କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର, ଇଣ୍ଡିକା, ମୁଦ୍ରା ରାକ୍ଷସ, ଦୀପବଂଶ, ମହାବଂଶ ଏଇ ସୋର୍ସରୁ ଆମେ କଣ ଜାଣୁ? ମୌର୍ଯ୍ୟ ବଂଶ ବିଷୟରେ ଜାଣୁ ହେଲା। ତାପରେ ମୁଁ କହିଲି ଦିଗ୍ବିଜୟ ତାଙ୍କର ପୁଅ ଅଛନ୍ତି କିଏ? ବିନ୍ଦୁସାର। ସେ 298 ରୁ 273 ପର୍ଯ୍ୟନ୍ତ 25 ବର୍ଷ ଶାସନ କଲେ। ତାପରେ ଅଶୋକ ଆସିବେ। ଅଶୋକ ଦେଖ, ଅଶୋକ ସିଂହାସନ ଆରୋହଣ କେବେ କରିବେ? 273 ରେ ବିନ୍ଦୁସାର ତାଙ୍କର କଣ ମୃତ୍ୟୁ ହଉଛି ବିନ୍ଦୁସାରଙ୍କ। ତାର 4 ବର୍ଷ ପରେ ଆଫ୍ଟର ଦ 4 ଇୟର 3269 ଖ୍ରୀଷ୍ଟପୂର୍ବରେ ସେ କଣ କରିବେ? ସିଂହାସନ ଆହରଣ କରିବେ। ଏହି 4 ବର୍ଷ ସେ କଣ କରନ୍ତି? ନିଜର ଭାଇ ମଧ୍ୟରେ ସେ କଣ କରନ୍ତି? ଯୁଦ୍ଧ କରନ୍ତି। ଜମା ଜାଣିଛ ଅନେସ୍ପତ ଭାଇକୁ ସେ ମୃତ୍ୟୁ ମାରି ଦେଇକି ରାଜା ହେଇଥିଲେ। ଏଇ 4 ବର୍ଷ ଗ୍ୟାପ ମଧ୍ୟରେ ସେ ଏଇ କାମ ଗୁଡାକ କରିଛନ୍ତି। 269 ସିଂହାସନ ଆହରଣ କରିବେ। ତାପରେ ଏଗୁଡାକ ଦେଖିବା କଳିଙ୍ଗ ଯୁଦ୍ଧ କେବେ ହେଇଛି, କଣ ହେଇଛି ଆଗକୁ ଦେଖିବା। ଏବଂ ମୌର୍ଯ୍ୟ ବଂଶର ଶେଷ ରାଜା ବୃହଦ୍ରଥଙ୍କୁ ହରାଇବେ କିଏ? ପୁଷ୍ୟମିତ୍ର ଶୃଙ୍ଗ ହରାଇକି କଣ କରିବେ? ଶୁଙ୍ଗ ଡାଇନେଷ୍ଟି ଆରମ୍ଭ କରିବେ। ପିଲାମାନେ ଶୁଙ୍ଗ ଡାଇନେଷ୍ଟି ଆରମ୍ଭ କରିବେ। ଆମେ ପୁଙ୍ଖାନୁପୁଙ୍ଖ ଆମେ ଦେଖିଲା। ତାପରେ ଦେଖିବା କଳିଙ୍ଗ ଯୁଦ୍ଧର କାରଣ କଣ, ଫଳାଫଳ କଣ, କଳିଙ୍ଗ ଯୁଦ୍ଧ କାରଣ ହେବାର ପଛରେ ରହସ୍ୟ କଣ ଥିଲା, ଏଇ ସବୁ ଗୁଡାକ ଆମେ ଦେଖିବା। କଳିଙ୍ଗ ଯୁଦ୍ଧ ଖ୍ରୀଷ୍ଟପୂର୍ବ 261 ରେ ଅଶୋକଙ୍କର ତମର ଭାରତର ଦ୍ୱାଦଶ ବର୍ଷ
ଅଭିଷେକ ଉତ୍ସବ ଅଷ୍ଟମ ବର୍ଷରେ ସଂଗଠିତ ହୋଇଥିଲା। ଇମ୍ପୋର୍ଟାଣ୍ଟ ହଉଛି କଣ ତମର 261 ରେ ତମର କଳିଙ୍ଗ ଯୁଦ୍ଧ ହେଇଥିଲା। ଏଇଟା ମନେ ରଖିବ, କଳିଙ୍ଗ ଯୁଦ୍ଧ କେବେ ହେଇଥିଲା? 261 ଖ୍ରୀଷ୍ଟପୂର୍ବରେ ତମର କଳିଙ୍ଗ ଯୁଦ୍ଧ ହେଇଥିଲା। ଏଇଟା ହଉଛି ତମର ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ତମ ମନ ନିଶ୍ଚିତ ଭାବେ ତମେ ରଖିବ। ନେକ୍ସଟ ତାପରେ ଦେଖିବା ତମର କଣ ରହିଛି ପିଲାମାନେ, ଦେଖିଦେବା ଟିକେ। ନେକ୍ସଟ ତମର ଅଛି ବିଶ୍ୱ ଇତିହାସରେ, ଦେଖ ବିଶ୍ୱ ଇତିହାସରେ ଏକ ଉଲ୍ଲେଖନୀୟ ଘଟଣା ହୋଇଥିବା ଅଶୋକଙ୍କ ଜୀବନ ମଧ୍ୟରେ ପ୍ରଥମ ଓ ଶେଷ ଯୁଦ୍ଧ କଳିଙ୍ଗ ଯୁଦ୍ଧ ଭୟାବହତା ବିଶ୍ୱବାସୀଙ୍କୁ ଯେତିକି ପରିଣାମରେ ଭୟଭୀତ କରାଇଥିଲା, ଅଶୋକଙ୍କ ଭ୍ରାତୃତ୍ୱ ପ୍ରତିଷ୍ଠା କରିବା ଦିକ୍ ସେତିକି ପରିଣାମରେ ସମସ୍ତଙ୍କୁ ବିସ୍ମିତ କରିଥିଲା। ମୁଁ ଦେଖିଲା ନା ନାଇଁ, 200 ତମର ଯେଉଁ 273 ବିସିରେ ତମର ମରିଗଲେ କିଏ? ତମର ବିନ୍ଦୁସାର। କିନ୍ତୁ 269 ବିସିରେ 269 ବିସି ଖ୍ରୀଷ୍ଟପୂର୍ବରେ ସେ କଣ କରିଛନ୍ତି? ସିଂହାସନ ଆରୋହଣ କରିଛନ୍ତି। ଏ ଗ୍ୟାପ ମଧ୍ୟରେ 4 ବର୍ଷ ମଧ୍ୟରେ ସବୁ ଭାଇକୁ ହତ୍ୟା କରିଦେଇଛନ୍ତି। ଆଉ ଯୋଉ 261 ତାଙ୍କର ହେଲା କଣ? 261 ଖ୍ରୀଷ୍ଟପୂର୍ବରେ 261 ଖ୍ରୀଷ୍ଟପୂର୍ବରେ ଯେଉଁ ତମର କଳିଙ୍ଗ ଯୁଦ୍ଧ ହଉଛି, ଯେଉଁ ତମର କଳିଙ୍ଗ ଯୁଦ୍ଧ ହଉଛି ତାଙ୍କର ପ୍ରଥମ ଏବଂ ଶେଷ ଯୁଦ୍ଧ ଥିଲା କଳିଙ୍ଗ ଯୁଦ୍ଧ। ତାହା କେଉଁ ସୋର୍ସରୁ ଜାଣୁ? ଏଇଟା ହଉଛି ଇମ୍ପୋର୍ଟାଣ୍ଟ। ସୋର୍ସ ହଉଛି ତମର ତ୍ରୟୋଦଶ, ଅଶୋକଙ୍କର ତ୍ରୟୋଦଶ ଶିଳାଲେଖରେ ବର୍ଣ୍ଣନା କରାଯାଇଛି। ଏଇଟା ହଉଛି ଇମ୍ପୋର୍ଟାଣ୍ଟ, ମନେ ରଖିଥାଏ। ଏଇଟା ଜମାରେ ଭୁଲ କରିବ ନାହିଁ। ତ୍ରୟୋଦଶ ଶିଳାଲେଖରୁ ଆମେ ଅଶୋକ କଳିଙ୍ଗ ଯୁଦ୍ଧ ବିଷୟରେ ଜାଣୁ। କେଉଁ ଶିଳାଲେଖରୁ ଆମେ କଳିଙ୍ଗ ଯୁଦ୍ଧ ବିଷୟରେ ଜାଣୁ? ତ୍ରୟୋଦଶ ଶିଳାଲେଖ। କେତୋଟି ଫାଷ୍ଟ ତମର ତମର ଟୋଟାଲ 7 ତମର ଅଛି ପିଲର ଏଡିକ୍ଟ ଆଣ୍ଡ 14 ମେଜର ରକ୍ ଏଡିକ୍ଟ ଅଛି। 14ଟି ଅଛି ଶିଳାଲେଖ, ପ୍ରମୁଖ ଶିଳାଲେଖ, ଆଉ 7ଟି ଅଛି ତମର ସ୍ତମ୍ଭଲେଖ। କାହାର ସ୍ତମ୍ଭଲେଖ 7ଟି ଅଛି? ଅଶୋକଙ୍କର 7ଟି ସ୍ତମ୍ଭଲେଖ, 14ଟି ପ୍ରମୁଖ ଶିଳାଲେଖ ଅଛି। ସେଇ ତ୍ରୟୋଦଶ ଶିଳାଲେଖରୁ ହିଁ କଳିଙ୍ଗ ଯୁଦ୍ଧ ବିଷୟରେ ଆମେ ଜାଣୁ, ଯାହାକି ବର୍ତ୍ତମାନ ପାକିସ୍ତାନର ଶାହାବାଜଗଡ଼ ଠାରେ ମିଳିଛି। ସେ ଯାହା ହେଉନା କାହିଁକି କଳିଙ୍ଗ ଯୁଦ୍ଧ ହେବାର କାରଣ ଗୁଡ଼ିକ ସନ୍ନିବେଶିତ ହୋଇ ରହିଛି। ଏଗୁଡ଼ାକ ଦେଖିବା, ତାର କାରଣ ଗୁଡ଼ିକ ନିମ୍ନରେ ଦିଆଯାଇଛି। ନିମ୍ନରେ କାରଣ ଗୁଡ଼ିକ ଦେଇଛି, ତାହା ଆମେ ଆଲୋଚନା କରିବା ପିଲାମାନେ। ଆଉ କିଛି ତମକୁ ଏକ୍ସଟ୍ରା କହିଦେଉଛି, ଯେଉଁ ଶିଳାଲେଖ ଗୁଡ଼ିକ ଥିଲା, କାହାର ଶିଳାଲେଖ ଗୁଡ଼ିକ ଥିଲା? ଅଶୋକଙ୍କର ଶିଳାଲେଖ ଗୁଡ଼ିକ ଥିଲା। ତାହା କେଉଁ ଲିପିରେ ଲେଖା ହେଇଥିଲା? ବ୍ରାହ୍ମୀ ଲିପିରେ ଲେଖା ହେଇଥିଲା। ମନେ ରଖିଥାଅ, ବ୍ରାହ୍ମୀ ଲିପି ହଉଛି ବ୍ରାହ୍ମୀ, ତମର ଭାଷା ହଉଛି ଖରୋଷ୍ଠୀ ଭାଷା। ମନେ ରଖିଥାଅ, ଖରୋଷ୍ଠୀ ଭାଷାରେ ଲେଖା ହେଇଥିଲା। ଲାଙ୍ଗୁଏଜ ହଉଛି ଖରୋଷ୍ଠୀ, ସ୍କ୍ରିପ୍ଟ ହଉଛି ତମର ବ୍ରାହ୍ମୀ ସ୍କ୍ରିପ୍ଟ। ବ୍ରାହ୍ମୀ ସ୍କ୍ରିପ୍ଟରେ ଲେଖା ହେଇଥିଲା। ବ୍ରାହ୍ମୀ ସ୍କ୍ରିପ୍ଟରେ ଲେଖା ହେଇଛି, ଭାଷା ଥିଲା ତମର, ଲାଙ୍ଗୁଏଜ ଥିଲା ଖରୋଷ୍ଠୀ ଭାଷା। କାରଣ ଗୁଡ଼ିକ ଦେଖିବା, କାରଣ ଗୁଡ଼ିକ କଣ ଅଛି ଦେଖ। ରା ଓ ସା କାଲୁ, ଏତେ ସ୍ୱର କରିବ। ରା ଓ ସା କାଲୁ, ଇଏ ହଉଛି ତମର ସର୍ଟ ଫର୍ମ। ରା ରେ ରାଜନୈତିକ କାରଣ, ଓ ରେ ଅର୍ଥନୈତିକ କାରଣ, ସାମରିକ କାରଣ, କାରୁବାକି କିମ୍ବଦନ୍ତୀ, ଲୁଣ୍ଠନ ଦ୍ରବ୍ୟର କାରଣ। ଏଇ ସବୁ ଯେ ରାଜନୈତିକ କାରଣ କଣ ଦେଖିବା ପ୍ରଥମେ। ଦେଖ, ରାଜନୈତିକ ଦୃଷ୍ଟିରୁ କଳିଙ୍ଗ ରାଷ୍ଟ୍ର ମଗଧର ସମ୍ମୁଖରେ ମୁଣ୍ଡ ଟେକି ଉଠିଥିଲା। ଯେତେବେଳେ ତମେ ଭାରତ ଇତିହାସକୁ ଦେଖିବ, ଅଖଣ୍ଡ ଭାରତ ଥିଲା, ଅଖଣ୍ଡ ଭାରତ ଥିଲା। ଏଠାରେ ତମର କଳିଙ୍ଗ ଥିଲା, ମଗଧ ଥିଲା। କଳିଙ୍ଗ ଥିଲା, ମଗଧ ଥିଲା। ରାଜନୈତିକ ଦୃଷ୍ଟିରୁ କଳିଙ୍ଗ ମୁଣ୍ଡ ଟେକିଥିଲା, ପାଖରେ ଥିଲା ହେଲା। ମଗଧର ପାଖରେ ତମର ଥିଲା କଳିଙ୍ଗ। ଦକ୍ଷିଣରେ ବଙ୍ଗୋପସାଗର, ଦକ୍ଷିଣରେ ବଙ୍ଗୋପସାଗର ହେଲା। ଉତ୍ତରରେ, ମନେ ରଖିଥ, ଏଇଟା ଇମ୍ପୋର୍ଟାଣ୍ଟ। ରାଜନୈତିକ ଦୃଷ୍ଟିରୁ କଳିଙ୍ଗ ସମ୍ମୁଖରେ ମୁଣ୍ଡ ଟେକିଥିଲା, ଯାହାର ସାମ୍ରାଜ୍ୟ ଉତ୍ତରରେ ଗଙ୍ଗା ନଦୀ, ଉତ୍ତରରେ ଗଙ୍ଗା ନଦୀ ଥିଲା ଠାରୁ ଆରମ୍ଭ କରି ଦକ୍ଷିଣରେ ବଙ୍ଗୋପସାଗର କୂଳେ କୂଳେ ବିସ୍ତୃତ ଲାଭ କରିଥିଲା। ଅନ୍ୟ ପକ୍ଷରେ ଅଶୋକଙ୍କର ବିଶାଳ ମଗଧ ସାମ୍ରାଜ୍ୟ କଳିଙ୍ଗକୁ ଉତ୍ତର, ପଶ୍ଚିମ, ଦକ୍ଷିଣ ଦିଗରେ ଘେରି ରହିଥିଲା। ନେକ୍ସଟ ଦେଖିବା, ଭବିଷ୍ୟତରେ ଅଶୋକଙ୍କର ଆଶଙ୍କା ଥିଲା ଯେ କଳିଙ୍ଗ ରାଷ୍ଟ୍ର ଦକ୍ଷିଣରେ ଥିବା ଚେର, ଚୋଳ, ପାଣ୍ଡ୍ୟ, ସତ୍ୟପୁତ୍ର, ତାପରେ ଏଇଗୁଡାକ ଇତ୍ୟାଦି। ଦେଖ, ଦକ୍ଷିଣରେ କେଉଁମାନେ ଥିଲେ? ସେ ତ ଉତ୍ତର ଭାରତରେ ଥିଲେ। ଦକ୍ଷିଣରେ ତିନୋଟି ଥିଲେ। ସେ ହଉଛନ୍ତି କି ଚେର, ଚୋଳ, ପାଣ୍ଡ୍ୟ। ଚେର, ଚୋଳ ଏବଂ ପାଣ୍ଡ୍ୟ, ଏହି ତିନି ଜଣ କାହାକୁ ସପୋର୍ଟ କରୁଥିଲେ? ଚେର, ଚୋଳ, ପାଣ୍ଡ୍ୟ କଳିଙ୍ଗକୁ ସପୋର୍ଟ କରୁଥିଲେ। କଳିଙ୍ଗକୁ ସପୋର୍ଟ କରିଥିଲେ ନା ନାଇଁ? କଳିଙ୍ଗ ରାଷ୍ଟ୍ର ଦକ୍ଷିଣରେ ଥିବା ଚେର, ଚୋଳ, ପାଣ୍ଡ୍ୟ, ସତ୍ୟପୁତ୍ର ଇତ୍ୟାଦି ରାଜ୍ୟ ସହିତ ସମ୍ପର୍କ ସ୍ଥାପନ କରିଥିଲା। ଯାହା ଭାବୁଥିଲା ଯେ ଯେତେବେଳେ କଳିଙ୍ଗ ଭାବିଲା କଳିଙ୍ଗ ସମ୍ପର୍କ ସ୍ଥାପନ କରୁଛି ଦକ୍ଷିଣ ଡେକାନ ପାର୍ଟରେ, କାହାକୁ? ଚେର, ଚୋଳ, ପାଣ୍ଡ୍ୟରେ, ତ କାହାକୁ ସପୋର୍ଟ କରୁଛି, ତାହେଲେ ଜାଣିଲା ଯେ ମଗଧ ପାଇଁ ଗୋଟେ ବିପଦ। ସେଥିପାଇଁ ସେ କଣ କଲା? ଆକ୍ରମଣ କରିଥିଲା। ଏ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କାମ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ। ତେଣୁ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ଫାର୍ଷ୍ଟ ପଏଣ୍ଟ ଇଜିଲି ବୁଝିପାରିଲ। ନେକ୍ସଟ ଦେଖିବା, ଅର୍ଥନୈତିକ କାରଣ କଣ? ହ୍ୱାଟ ଇଜ ଦ ଇକୋନୋମିକ କଜ ଅଫ କଳିଙ୍ଗ ଆଣ୍ଡ ୱାଇ? ଐତିହାସିକ ରୋମିଲା ଥାପର, ଭେରି ଇମ୍ପୋର୍ଟାଣ୍ଟ। ରୋମିଲା ଥାପର, ମନେ ରଖିଥ, ଗୋଟେ ପ୍ରୋମିନେଣ୍ଟ ଲେଡି,
ସେ ଏନସିଏଣ୍ଟ ହିଷ୍ଟ୍ରି ବିଷୟରେ ପୁରା ସମ୍ପୂର୍ଣ୍ଣ ଭଲ ଲେଖିଛନ୍ତି। ଉପିନ୍ଦର ସିଂ, ରୋମିଲା ଥାପର, ଏଗୁଡାକ ବଢିଆ ରାଇଟର ଗୁଡାକ ମତରେ ଅର୍ଥନୀତି ହିଁ କଳିଙ୍ଗ ଯୁଦ୍ଧର ରୋମିଲା ଥାପର କହୁଛନ୍ତି ଯୋଉ ମେନ୍ କଜେସ୍ ଅଫ କଳିଙ୍ଗିଆନ ୱାର ୱାଜ ଇକୋନୋମିକ୍ସ କଜେସ୍। ସେ କହୁଛନ୍ତି ଐତିହାସିକ ରୋମିଲା ଥାପର କହୁଛନ୍ତି ଅର୍ଥନୀତି ହିଁ କଳିଙ୍ଗ ଯୁଦ୍ଧର ପ୍ରମୁଖ କାରଣ। ଅର୍ଥନୈତିକ କାରଣ ବା ଅର୍ଥନୀତି ହେଉଛି କଳିଙ୍ଗ। କେମିତି ଦେଖିବା ହାଉ। କଳିଙ୍ଗର ସାମୁଦ୍ରିକ ଉପକୂଳବର୍ତ୍ତୀ ଥିବାରୁ ବାହ୍ୟ ଦେଶ ସହିତ ବାଣିଜ୍ୟ କାରବାର କରି ଅର୍ଥନୈତିକ ସ୍ଥିତି ଉନ୍ନତି ସାଧିତ ହୋଇଥିଲା ଏବଂ ଐଶ୍ୱର୍ଯ୍ୟ ଗନ୍ତାଘର ଥିଲା। ଅପର ପକ୍ଷରେ ବିଶାଳ ମଗଧ ସାମ୍ରାଜ୍ୟ କୌଣସି ସାମୁଦ୍ରିକ ଉପକୂଳ ନଥିଲା, ତେଣୁ ଅଶୋକ ବାହ୍ୟ ଜଗତ ସହିତ ସାମୁଦ୍ରିକ ବାଣିଜ୍ୟ ସମ୍ପର୍କ ସ୍ଥାପନ କରିବା ଅସମ୍ଭବ ଥିଲା। କାହିଁକି ଦେଖ କେମିତି ଦେଖ ମୁଁ କହିଦଉଛି। ଫର ଏକ୍ଜାମ୍ପଲ ଏଇ ହଉଛି ତମର ଭାରତ ମାନଚିତ୍ର, ଏଠାରେ ଅଛି ତମର କଣ କଳିଙ୍ଗ, ତା ପାଖରେ ଅଛି ବଙ୍ଗୋପସାଗର। ବଙ୍ଗୋପସାଗର ପରବର୍ତ୍ତୀ ଜାଭା, ସୁମାତ୍ରା, ତମର ଯେଉଁ ଦେଶ ଗୁଡାକ ଅଛି ସେଇ ଦେଶ ସହିତ ସେ କଣ କରୁଛି ବାଣିଜ୍ୟ କାରବାର କରୁଛି। ନିଶ୍ଚିତ ଭାବେ କଳିଙ୍ଗ ସାମୁଦ୍ରିକ ଉପକୂଳ ଥିବାରୁ ସହିତ ବାଣିଜ୍ୟ କାରବାର ଅନ୍ୟ ଦେଶ ସହିତ ବାଣିଜ୍ୟ କାରବାର କରୁଛି। ବାଣିଜ୍ୟ କାରବାର କରିବା ଦ୍ୱାରା ତାର ଅର୍ଥନୀତି କଣ ହଉଛି ସୁଦୃଢ ହଉଛି। ଯାହା ଯାହା କିଏ କରିପାରୁନଥିଲା ମଗଧ କରିପାରୁନଥିଲା। ଯାହା ମଗଧ କରିପାରୁନଥିଲା କଣ ଅର୍ଥନୀତି ବାଣିଜ୍ୟ କାରବାର କରିପାରୁନଥିଲା, ସ୍ଥାପନ ପାଇଁ ଅର୍ଥନୈତିକ ଦୃଷ୍ଟିରୁ ସୁଦୃଢ କରିବା ପାଇଁ ସେ ଆକ୍ରମଣ କରିଥିଲା। ସେଥିପାଇଁ ସେ ଆକ୍ରମଣ କରିଲା। ଆମେ ଦେଖିଲା ରାଜନୈତିକ କାରଣ, ଅର୍ଥନୈତିକ କାରଣ ଦେଖିଲା। ଅର୍ଥନୈତିକ କାରଣରେ କଳିଙ୍ଗ ଥିଲା କଣ ସମୁଦ୍ର ଉପକୂଳ, ଦେଖିଲା ନା ନାଇଁ। କଳିଙ୍ଗ ଥିଲା ତମର କଣ ସମୁଦ୍ର ଉପକୂଳ। ସେ ସହଜରେ କଣ କରୁଥିଲା, ସହଜରେ ଅନ୍ୟ ଦେଶ ସହିତ ବାଣିଜ୍ୟ କାରବାର କରୁଥିଲା। ଅନ୍ୟ ଦେଶ ସହିତ ସେ ଜାଭା ହଉ, ସୁମାତ୍ରା ହଉ, ଏଇ ଦେଶ ମାନଙ୍କରେ କଣ ବାଣିଜ୍ୟ କାରବାର କରି ଅର୍ଥନୀତି ସଂଗ୍ରହ କରିପାରୁଥିଲା, ଯାହା କିଏ କରିପାରୁନଥିଲା ମଗଧ କରିପାରୁନଥିଲା। ତେଣୁ ସେ ଆକ୍ରମଣ କରିଥିଲା କାହାକୁ କଳିଙ୍ଗ। ଏ କଥା କିଏ କହିଛନ୍ତି ମନେ ରଖିଥ ରୋମିଳା ଥାପର। ରୋମିଳା ଥାପର ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ରୋମିଳା ଥାପର କହୁଛନ୍ତି ଅର୍ଥନୀତି ହିଁ ମୂଳ କାରଣ କଳିଙ୍ଗ ଯୁଦ୍ଧର ବୋଲି ରୋମିଳା ଥାପର କହୁଛନ୍ତି। ନେକ୍ସଟ ଦେଖିବା ତମର ସାମରିକ ମିଲିଟାରୀ ପ୍ରୋଜେକ୍ଟ। କଣ ସେ ମିଲିଟାରୀ ପ୍ରୋଜେକ୍ଟ ଦେଖିବା। ମିଲିଟାରୀ ପ୍ରୋଜେକ୍ଟ କଣ ଦେଖ, ସାମରିକ ଦୃଷ୍ଟିରୁ ମଧ୍ୟ କଳିଙ୍ଗ ଅତ୍ୟନ୍ତ ଶକ୍ତିଶାଳୀ। କେବଳ ସେ ରାଜନୈତିକ ଅର୍ଥନୀତିରେ ସୁଦୃଢ ନଥିଲା, ସାମରିକ ଦୃଷ୍ଟିରୁ ମଧ୍ୟ କଳିଙ୍ଗ ଅତ୍ୟନ୍ତ ଶକ୍ତିଶାଳୀ ଥିଲା। ଅଶୋକଙ୍କ ଶିଳାଲେଖାରୁ ଜଣାଯାଏ ଯେ କଳିଙ୍ଗ ସୈନ୍ୟ ବାହିନୀ 6000 ପଦାତିକ, 1000 ଅଶ୍ୱାରୋହୀ, 700 ରଣହସ୍ତୀକୁ ନେଇ ଗଠିତ। ମନେ ରଖିଥ 700 ଏଇଠି ନଟେ, ତମର 700 ମାନେ 700 ହାତୀ ମାନେ ମନେ ରଖିଛ କେଡେ ବଡ ସୈନ୍ୟ ତାର ଥିଲା। କଳିଙ୍ଗର 700 ଏଡେ ପୁରା ବଡେ ସୈନ୍ୟ ହେଲା। ତମର ଥିଲା 1000 ଅଶ୍ୱାରୋହୀ, 1000 ଅଶ୍ୱାରୋହୀ, 6000 ପଦାତିକ ସୈନ୍ୟ ଥିଲା। ଏଇ ସବୁ ତଥ୍ୟ ଆମେ କେଉଁଠାରୁ ଜାଣୁ, କୌଟିଲ୍ୟଙ୍କର ଅସ୍ତ୍ରଶାସ୍ତ୍ର ଜଣାଯାଏ ଯେ କଳିଙ୍ଗର ସୈନ୍ୟବାହିନୀ ଅନେକ ବୃହତ୍କାୟ ରଣହସ୍ତୀ ଥିଲେ। ମୁଁ କହିଲି ନା 700 ରଣହସ୍ତୀ ମାନେ ମନେ ପକାଏ 700 ବହୁ ବିରାଟ। ଅର୍ଥ ଜଣାଯାଏ ଯେ କଳିଙ୍ଗର ସୈନ୍ୟବାହିନୀ ଅନେକ ବୃହତ୍କାୟ ରଣହସ୍ତୀ ଥିଲେ, ଯାହାକି ଅଶୋକଙ୍କ ପୂର୍ବପୁରୁଷ ମାନେ ଭୟଭୀତ କେବେ ଆକ୍ରମଣ କରିନଥିଲେ। ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହୁଅନ୍ତୁ, ବିନ୍ଦୁସାର ହୁଅନ୍ତୁ, କେବେ ତାଙ୍କ ପୂର୍ବପୁରୁଷ କେବେ କଣ କରିଥିଲେ କଳିଙ୍ଗକୁ ଆକ୍ରମଣ କରିନଥିଲେ। ବିକଜ ଅଫ ଏଲିଫେଣ୍ଟ, ବିକଜ ଅଫ 700 ଏଲିଫେଣ୍ଟ। ଦେଖିଥିଲେ ରଣହସ୍ତୀ ବହୁତ ଅଛି, ସେଥିପାଇଁ ଅଶୋକଙ୍କ ପୂର୍ବପୁରୁଷ ଭୟଭୀତ ହଉଥିଲେ। ତେଣୁ ଅଶୋକ ନିଜ ସୈନ୍ୟମାନଙ୍କୁ ଯଥେଷ୍ଟ ସଂଖ୍ୟାରେ ବୃଦ୍ଧି କରିଥିଲେ। ସେ ନିଜର ସୈନ୍ୟମାନଙ୍କୁ 6 ଲକ୍ଷ ପଦାତିକ, 30,000 ଅଶ୍ୱାରୋହୀ, 9,000 ଯୁଦ୍ଧହସ୍ତୀ, 8,000 ରଥାରୋହୀକୁ ନେଇ ଗଠିତ କରିଥିଲେ। ଅନ୍ୟାନ୍ୟ ଦେଶ ମଗଧ କଣ ଥିଲା ସୁଦୃଢ, ଆଉ ମଗଧର ରାଜଧାନୀ କଣ ଥିଲା ମନେ ରଖିଥ, ମଗଧର ରାଜଧାନୀ ଥିଲା ପାଟଳିପୁତ୍ର। ମଗଧର ରାଜଧାନୀ କଣ ଥିଲା ତମର ପାଟଳିପୁତ୍ର। ମନେ ରଖିଥ ମଗଧର ରାଜଧାନୀ ଥିଲା ପାଟଳିପୁତ୍ର। ଇମ୍ପୋର୍ଟାଣ୍ଟ ଏଇଟା। ଭାରତ ସବୁ ମଗଧ ଥିଲା। ଯେଉଁ 16 ମହାଜନ ପଦ ଥିଲା, 16 ମହାଜନର ସର୍ବଶ୍ରେଷ୍ଠ ଥିଲା ମଗଧ। ସମସ୍ତଙ୍କ ଠାରୁ ସେ କଣ କଲା ଏକାଠି କଲା କଣ ପଦାତିକ ସୈନ୍ୟ, ଅଶ୍ୱାରୋହୀ, ଗଜାରୋହୀ ଏଟସେଟ୍ରା ଜିନିଷ ସେ ସଂଗ୍ରହ କରିକି କଳିଙ୍ଗକୁ ସେ ଆକ୍ରମଣ କରିଥିଲା ପିଲା। ନେକ୍ସଟ ଦେଖିବା ପିଲାମାନେ କଣ ଅଛି, ଯେହେତୁ ଅଶୋକ ନିଜର ସୈନ୍ୟ ସଂଖ୍ୟା ଯଥେଷ୍ଟ ପରିମାଣରେ ବୃଦ୍ଧି କରିଥିଲେ, ତେଣୁ ସେ ବିନା ଭୟରେ କଳିଙ୍ଗକୁ ଆକ୍ରମଣ କଲେ ହେଲା। ତାପରେ ଦେଖିବା କାରୁବାକି କିମ୍ବଦନ୍ତୀ, ଗୋଟେ କିମ୍ବଦନ୍ତୀ ଲିଜେଣ୍ଡ, କାରୁବାକି ଲିଜେଣ୍ଡ। କଣ ସେ କାରୁବାକି ଲିଜେଣ୍ଡ ଦେଖିବା। କାରୁବାକି ଥିଲେ କଣ ଗୋଟେ ଧୀବର କନ୍ୟା, ଗୋଟେ ଧୀବର କନ୍ୟା ଥିଲେ। ଦେଖିବା ସେ କଣ ପାଇଁ ସେ ପ୍ରେମରେ ମୋହିତ ହେଇଗଲେ କାରୁବାକିର। ଓଡ଼ିଶାର ପ୍ରତ୍ୟେକ ଏକ କିମ୍ବଦନ୍ତୀରୁ ଜଣାଯାଏ ଯେ କଳିଙ୍ଗର ଧୀବର କନ୍ୟା କାରୁବାକି ଅତ୍ୟନ୍ତ ସୁନ୍ଦର ଥିଲେ। ଗୋଟେ ଧୀବର କନ୍ୟା ଅତ୍ୟନ୍ତ ସୁନ୍ଦର ଥିଲେ। ସେ କଳିଙ୍ଗର ରାଜକୁମାରଙ୍କ ବାଗଦତ୍ତା ଥିଲେ। କଳିଙ୍ଗ ରାଜାଙ୍କର ବାଗଦତ୍ତା ଥିଲେ। ଅଶୋକ କାରୁବାକିଙ୍କର ସୁନ୍ଦରରେ ବିମୁଗ୍ଧ ହୋଇ ତାଙ୍କୁ ପାଇବା ଆଶାରେ କଳିଙ୍ଗକୁ ଆକ୍ରମଣ କରିଥିଲେ। ଏଟା କିମ୍ବଦନ୍ତୀ ଅଟେ ହେଲା। ତାପରେ ଦେଖିବା ଆମେ ଲୁଣ୍ଠନ ଦ୍ରବ୍ୟ ଯୋଗୁଁ, ଲୁଣ୍ଠନ ଦ୍ରବ୍ୟ ବି ଇମ୍ପୋର୍ଟାଣ୍ଟ। ଲୁଣ୍ଠନ ଦ୍ରବ୍ୟ ବି ଏଇ ସେସନ ଆମେ କଣ କଣ ଶିଖିଲା, କଣ କଣ କେଉଁ ସୋର୍ସରୁ ଜାଣୁ, କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର ଦେଖିଲା, କୌଟିଲ୍ୟଙ୍କର ଅର୍ଥଶାସ୍ତ୍ରରୁ ମୌର୍ଯ୍ୟ ବିଷୟରେ ଜାଣିଲା, ମେଗାସ୍ଥିନିସଙ୍କର ଇଣ୍ଡିକା ଦେଖିଲା,
ମେଗାସ୍ଥିନିସ୍ଙ୍କର ଇଣ୍ଡିକା ଦେଖିଲା, ବିଶାଖା ଦତ୍ତଙ୍କର ମୁଦ୍ରା ରାକ୍ଷସ ଦେଖିଲା। ଏଇ ସୋର୍ସରୁ ଆମେ ଏମାନଙ୍କ ଦ୍ୱାରା କଣ ଏଇ ବହିରୁ ଆମେ କଣ ଜାଣୁ? ମୌର୍ଯ୍ୟ ବିଷୟରେ ଜାଣୁ। ମୌର୍ଯ୍ୟ ବିଷୟରେ। ଆଉ କଳିଙ୍ଗ ଯୁଦ୍ଧ କେବେ ହେଇଥିଲା? କଳିଙ୍ଗ ଯୁଦ୍ଧ କେବେ ହେଇଥିଲା? 261 ଖ୍ରୀଷ୍ଟପୂର୍ବରେ ହେଇଥିଲା। କେଉଁ ଉତ୍ସରୁ ଜାଣୁ? ତ୍ରୟୋଦଶ ଶିଳାଲେଖରୁ ଜାଣୁ। ଏଇଟା ଜାଣିଲା ଆମେ ଶିଳାଲେଖରୁ ଜାଣୁ। ଏତିକି ଆମେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତାଙ୍କର ପୁତ୍ର କିଏ? ବିନ୍ଦୁସାର, ଯାହାକୁ ଅମିତ୍ର ଘାତ ଉପାଧି ଦିଆଯାଇଥିଲା। ଯାହାଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଅମିତ୍ର ଘାତ। ତାପରେ ଅଶୋକ ଆସିବେ। ଶେଷ ରାଜା କିଏ? ବୃହଦ୍ରଥ। ଏସବୁ ଗୁଡାକ ଦେଖିଛେ ଆମେ। ଐତିହାସିକ ଲାମା ତାରାନାଥଙ୍କ ବିବରଣୀ ଅଶୋକଙ୍କର ବହୁମୂଲ୍ୟ ସମ୍ପତ୍ତି ସମୁଦ୍ର ଦେଇ ବିଦେଶକୁ ନିଜ ରାଜ୍ୟକୁ ଆସୁଥିବା ବେଳେ ବାଟରେ କଳିଙ୍ଗର ଦୁର୍ଦ୍ଦନ୍ତ ଜନଜାତି ନାଗ ଜାତି ଲୋକମାନେ ସେହି ଦ୍ରବ୍ୟକୁ ଲୁଣ୍ଠନ କରିଦେଉଥିଲେ। ତାର ଅର୍ଥ କଣ ମୁଁ ବୁଝେଇ ଦେଉଛି ଦେଖ। ଇଏ ହଉଛି ତମର କଣ? ଭାରତ ମାନଚିତ୍ର। ଏଠାରେ ମଗଧ। ମଗଧ ଯେତେବେଳେ ବାହାର ଦେଶ ସହିତ ବାଣିଜ୍ୟ କାରବାର କରୁଥିଲା, ବାଣିଜ୍ୟ କରିକି ଯେତେବେଳେ କିଛି ଅର୍ଥ ସଂଗ୍ରହ କରିକି ଫେରୁଥିଲା ରିଟର୍ଣ୍ଣ କରୁଥିଲା, ସେହି ସମୟରେ କଳିଙ୍ଗର ଗୋଟିଏ ଦୁର୍ଦ୍ଦନ୍ତ ଜନଜାତି, କଳିଙ୍ଗର ଗୋଟେ ଦୁର୍ଦ୍ଦନ୍ତ, ସେ ହେଉଛନ୍ତି କଣ? ନାଗ ଜାତି। ସେମାନେ ହେଉଛନ୍ତି ନାଗ ଜାତି। ସେ ନାଗ ଜାତି କଣ କରୁଥିଲେ? ନାଗ ଜାତି ଯେତେ ସମ୍ପଦ ମଗଧ ଯେତେ ସମ୍ପଦ ଅର୍ଥ ସଂଗ୍ରହ କରିଥିଲେ ସେ ନାଗ ଜାତି ଲୁଣ୍ଠନ କରିଦେଉଥିଲେ, ଯାହାଫଳରେ ଅଶୋକ ରାଗି ଯାଇ କଳିଙ୍ଗକୁ ଆକ୍ରମଣ କରିଥିଲେ। ତାହା ହେଉଛି ତମର କଳିଙ୍ଗ ଯୁଦ୍ଧର କାରଣ। କଳିଙ୍ଗ ଯୁଦ୍ଧର ବର୍ଣ୍ଣନା। କଳିଙ୍ଗ ଯୁଦ୍ଧର ବର୍ଣ୍ଣନା ବିଷୟରେ ଅଶୋକଙ୍କ ତ୍ରୟୋଦଶ ଶିଳାଲେଖରେ ବର୍ଣ୍ଣନା କରାଯାଇଛି। ଏଇଟା ଇମ୍ପୋର୍ଟାଣ୍ଟ। ମୁଁ କହିଛି କଳିଙ୍ଗ ଯୁଦ୍ଧର ଏହି ଯୁଦ୍ଧ ଦୟାନଦୀ କୂଳରେ, ଦୟାନଦୀ ଧଉଳି ପାହାଡ଼ ନିକଟରେ ସଂଘଟିତ ହୋଇଥିଲା। ମନେ ରଖିଥ, ଦୟାନଦୀ କୂଳରେ, ଧଉଳି ପାହାଡ଼ରେ ହେଲା, ଧଉଳି ପାହାଡ଼ ନିକଟରେ ଏହି କଳିଙ୍ଗ ଯୁଦ୍ଧ ହେଇଥିଲା। କଳିଙ୍ଗ ଯୁଦ୍ଧ କେଉଁଠାରେ ହେଇଥିଲା? କଳିଙ୍ଗ ଯୁଦ୍ଧ ହେଇଥିଲା ତମର ଧଉଳି ପାହାଡ଼ ଦୟାନଦୀ କୂଳ, ଦୟାନଦୀ କୂଳରେ ହେଇଥିଲା। ମନେ ରଖିଥା, ହଉଛି ଇମ୍ପୋର୍ଟାଣ୍ଟ ହେଲା। ଐତିହାସିକଙ୍କ ମତରେ ତମର କଳିଙ୍ଗ ଯୁଦ୍ଧ ସମୟରେ ଐର ରାଜବଂଶର ରାଜାମାନେ ଶାସନ କରୁଥିଲେ। ଐର ବଂଶ ନୁହେଁ, ପୁରା ମେନସନ ତ କରାହେଇନାହିଁ, କିନ୍ତୁ ସେଇ ସମୟରେ ଐର ବଂଶ ବୋଲି କହିପାରିବା ନାହିଁ। ସେଥିରେ ସେ ସମୟରେ କଳିଙ୍ଗର ରାଜା କିଏ ଥିଲେ ବୋଲି କୁହାଯାଏ? ଅନନ୍ତ ପଦ୍ମନାଭ ଥିଲେ ବୋଲି କେତେକ ଐତିହାସିକ କହନ୍ତି। କଳିଙ୍ଗ ଯୁଦ୍ଧ ସମୟରେ କଳିଙ୍ଗର ରାଜା ଅନନ୍ତ ପଦ୍ମନାଭମ୍ ଥିଲେ ବୋଲି କେତେକ ଐତିହାସିକ କହନ୍ତି। ଆଉ କେତେକ ଐତିହାସିକ ମତେ ଏହି ସମୟରେ କଳିଙ୍ଗର ଗଣତନ୍ତ୍ର ଶାସନ ପ୍ରଚଳିତ ଥିଲା। ଆଉ କେତେକ ଐତିହାସିକ କହିଛନ୍ତି ଯେ କଳିଙ୍ଗରେ ସେହି ସମୟରେ ଯେତେବେଳେ କଳିଙ୍ଗ ଯୁଦ୍ଧ ହେଲା ସେ ସମୟରେ ଗଣତନ୍ତ୍ର ଶାସନ ଥିଲା ବୋଲି କହୁଛନ୍ତି। ନେକ୍ସଟ ଦେଖିବା, ଅନ୍ୟ ସୂତ୍ରରେ ଜଣାଯାଏ ଯେ କଳିଙ୍ଗ ଯୁଦ୍ଧ ସମୟରେ ନାବାଳକ ଜଣେ ଥିଲେ। ଜଣେ ରାଜା ସେ ଜଣେ ନାବାଳକ ଥିଲେ, 12 ବର୍ଷର ନାବାଳକ ଥିଲେ ବୋଲି କେତେକ ଐତିହାସିକ କହନ୍ତି। ଏଇଟା ସବୁଗୁଡା କିମ୍ବଦନ୍ତୀ ଗୁଡାକ ହେଲା। ନେକ୍ସଟ ଦେଖିବା, ଯାହା ହେଉନା କାହିଁକି କଳିଙ୍ଗବାସୀ ନିଜର ମାତୃଭୂମି ରକ୍ଷା ନିମନ୍ତେ ପ୍ରତିଜ୍ଞାବଦ୍ଧ। ନିଶ୍ଚିତ ଭାବରେ ବିରାଟ ସୈନ୍ୟ ରଖିଥିଲେ। 700 ହସ୍ତି, ତା ଅର୍ଥ ହଉଛି ବିରାଟ ସୈନ୍ୟ, ତାଙ୍କୁ ହରେଇକି ମଗଧ ତାର ବିସ୍ତାର କରିଥିଲା। ଆଉ କଳିଙ୍ଗ ଯୁଦ୍ଧ ହଉଛି ତାଙ୍କର ପ୍ରଥମ ଯୁଦ୍ଧ, ଶେଷ ଯୁଦ୍ଧ। କାହାର ପ୍ରଥମ ଯୁଦ୍ଧ, ଶେଷ ଯୁଦ୍ଧ? ଅଶୋକଙ୍କର ପ୍ରଥମ ଯୁଦ୍ଧ ଏବଂ ଶେଷ ଯୁଦ୍ଧ ଥିଲା କଣ? ସେଇ କଳିଙ୍ଗ ଯୁଦ୍ଧ। 1 ଲକ୍ଷ ଲୋକ ପ୍ରାଣ ତ୍ୟାଗ ହରେଇଥିଲେ। ବହୁତ ଲୋକ ପ୍ରାଣ ତ୍ୟାଗ ହରେଇଥିଲେ। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କେତେକ ଲୋକ ହରେଇଥିଲେ। ତାର ଫଳାଫଳ କଣ ଦେଖିବା? ପିଲାମାନେ? କଳିଙ୍ଗ ଯୁଦ୍ଧର ଫଳାଫଳ ଥିଲା ସୁଦୂର ପ୍ରସାରୀ। ଏହି ଯୁଦ୍ଧରେ ଭାରତ ତଥା ପୃଥିବୀ ଇତିହାସରେ ଏକ ଅଦ୍ଭୁତପୂର୍ବ ରୂପେ ପରିଣତ ଘଟଣା ରୂପେ ପରିଗଣିତ ହୋଇଥିଲା। ଏହା ଅଶୋକଙ୍କ ଜୀବନରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଥିଲା। ବିରାଟ ପରିବର୍ତ୍ତନ ଦେଖାଯାଇଥିଲା। ଆଫ୍ଟର ଦ କଳିଙ୍ଗ ୱାର ଦ ଅଶୋକା ୱାଜ ଟୋଟାଲି ଚେଞ୍ଜ। ପୁରା ସମ୍ପୂର୍ଣ୍ଣ ପରିବର୍ତ୍ତନ ଦେଖା ଦେଇଥିଲା ବୋଲି ଐତିହାସିକାର ମାନେ କହନ୍ତି। କଳିଙ୍ଗ ଯୁଦ୍ଧରେ ଅଶୋକ ବିଜୟ ଲାଭ କରିଥିଲେ। ନିଶ୍ଚିତ ଭାବେ ବିଜୟ ଲାଭ କଲେ। 261 ହେଇଥିଲା ତମର, 661 BCE ରେ ହେଇଥିଲା ତମର କଣ? କଳିଙ୍ଗ ଯୁଦ୍ଧ ହେଇଥିଲା। ଅଶୋକ ବିଜୟ ଲାଭ କଲେ। ତାଙ୍କ ରାଜଧାନୀ ମଗଧର ରାଜଧାନୀ ପାଟଳିପୁତ୍ର ଥିଲା, ସେହି ପାଟଳିପୁତ୍ର ଥିଲା। କିନ୍ତୁ କଳିଙ୍ଗର ରାଜଧାନୀ କଣ ଥିଲା? ମନେ ରଖିଥ, ତୋଷାଳୀ। ଆଗକୁ ଦେଖିବା, କଳିଙ୍ଗର ରାଜଧାନୀ ସେ ସମୟରେ ଥିଲା କଣ? ତୋଷାଳୀ। ପ୍ରଥମ ଶେଷ ଯୁଦ୍ଧ ଥିଲା ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଲା। ସবাই ଜାଣିଛୁ କଣ ହେଇଥିଲା? ଚଣ୍ଡାଶୋକରୁ ଭେରିଘୋଷ ବଦଳରେ ଧର୍ମଘୋଷ ହେଇଥିଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଭେରିଘୋଷ ବଦଳରେ ଚଣ୍ଡାଶୋକ କହିଲେ ଭେରିଘୋଷ ହେଲା। ଭେରିଘୋଷ ବଦଳରେ କଣ ହେଇଥିଲା ତମର? ଧର୍ମଘୋଷ ହେଇଥିଲା ହେଲା। ଭେରିଘୋଷ ବଦଳରେ ଧର୍ମାଶୋକ ବା ଧର୍ମଘୋଷ ହେଇଥିଲା।
ନେକ୍ସଟ ରକ୍ତପାତ ହୃଦୟ ବିଦାରକ ଦେଖି ଅଶୋକଙ୍କ ବିତୃଷ୍ଣା ଭାବ ସୃଷ୍ଟିରେ ତେଣୁ ସେ ସବୁଦିନ ପାଇଁ କଣ କରିଥିଲେ ତଲବାରୀ ତ୍ୟାଗ କରିଥିଲେ ତଲବାରୀ ତ୍ୟାଗ କରି ଦେଇଥିଲେ। ଏଟାକୁ ଜାଣିଛୁ ଆମେ ନୁହେଁ। ଏହି ଯୁଦ୍ଧରେ ଅଶୋକ ଅନୁଭବ କଲେ ଯେ ଶାସିତ ତଳବାରୀରେ ଜୟ ପ୍ରକୃତ ଜୟ ନୁହେଁ ଜଣଙ୍କର ହୃଦୟକୁ ଜୟ କରିବା ହେଉଛି ପ୍ରକୃତ ଜୟ। ତେଣୁ ଯୁଦ୍ଧ ନୀତି ପ୍ରତ୍ୟାହାର କରି ସ୍ନେହ ମମତା ଦୟା ସମସ୍ତ ହୃଦୟଙ୍କୁ ଜୟ କରିବାକୁ ଦେଖିଲେ କଣ ଯୁଦ୍ଧ ବଳରେ କଣ ତଲବାରୀରେ ଯୁଦ୍ଧ ବଳରେ ଲୋକଙ୍କୁ କଣ କରିପାରିବା ପ୍ରକୃତ ଜୟ ନୁହେଁ ଜଣଙ୍କର ହୃଦୟକୁ ଜୟ କରିବା ପ୍ରକୃତି ଜୟ। ତେଣୁ ଯୁଦ୍ଧ ନୀତି ପ୍ରତ୍ୟାହାର କରି ଲୋକଙ୍କୁ ସେ ସ୍ନେହ ମମତା ଦୟା ଆମେ ଦେଖିଛେ ଧଉଳି ଏଡିକ୍ଟରେ ତମର ଧଉଳି ପାହାଡ଼ ଗୋଟେ ସ୍ପେଶାଲ ରକ୍ ଏଡିଟ୍ ଅଛି। ସେ ସ୍ପେଶାଲ ରକ୍ ଏଡିଟ୍ ସେ ଲେଖୁଛନ୍ତି ପିତାମାତାଙ୍କୁ ସମ୍ମାନ ଦେବ ରାସ୍ତା କଡ଼ରେ ବୃକ୍ଷରୋପଣ କରିବ ଏଇ ସବୁ ଗୁଡାକ ସୁନ୍ଦର ସୁନ୍ଦର ସ୍ନେହ ମମତା କୂପ ଲଗେଇବ ଏମିତି ସୁନ୍ଦର ସୁନ୍ଦର ଜିନିଷ ସେ ଧଉଳି ଏଡିକ୍ଟରେ ସେ ଲେଖିଛନ୍ତି ମେଜର ରକ୍ ଏଡିଟ୍ ଧଉଳିର ମେଜର ରକ୍ ଏଡିଟ୍ ସେ ଲେଖିଛନ୍ତି ସ୍ନେହ ମମତା ଦୟାପୂର୍ଣ୍ଣ ଆଫ୍ଟର ଦ କଳିଙ୍ଗ ୱାର। ତାପରେ ଦେଖିବା ତମର କଣ ଦିକ୍ ବିଜୟ ବା ରାଜ୍ୟ ବଳରେ ସେ ଧର୍ମ ବିଜୟକୁ ନୀତିକୁ ଆଦରି ନେଲେ। ଭେରିଘୋଷ ନୀତି ବଦଳରେ ଧର୍ମଘୋଷ ଏବେ କହୁଥିଲି ମୁଁ ଭେରିଘୋଷ ହଉଛି ଚଣ୍ଡାଶୋକ ବଦଳରେ ସେ ଧର୍ମାଶୋକ ହେଲେ। ତାପରେ ମୃଗ ବିହାର ଯାତ୍ରା ବଳରେ ଧର୍ମ ବିହାର ଯାତ୍ରା ନୀତିଙ୍କୁ ଅନୁସରଣ କରିଥିଲେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅଶୋକଙ୍କର ବୁଦ୍ଧ ସନ୍ନ୍ୟାସୀ ଉପଗୁପ୍ତ ତାଙ୍କର ଗୁରୁ ବହୁତ ଇମ୍ପୋର୍ଟାଣ୍ଟ ଏଇ ତାଙ୍କୁ କଣ ବୌଦ୍ଧ ଧର୍ମରେ ଦୀକ୍ଷିତ କରିଥିଲେ। ବୌଦ୍ଧ ଧର୍ମରେ କିଏ ଦୀକ୍ଷିତ କରିଥିଲେ ମନେ ରଖିତ ଏଇଟା ହଉଛି ଇମ୍ପୋର୍ଟାଣ୍ଟ ଉପଗୁପ୍ତ ଦୀକ୍ଷିତ କରିଥିଲେ ଅଶୋକଙ୍କୁ ବୌଦ୍ଧ ଧର୍ମରେ। ଅଶୋକ ହଉଛନ୍ତି ବୌଦ୍ଧ ଧର୍ମ ମନେ ରଖିତ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛନ୍ତି ଜୈନ ଧର୍ମ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛନ୍ତି ଜୈନ ଧର୍ମ। ବିନ୍ଦୁସାର ହଉଛନ୍ତି ଆଜୀବିକ ଗୋଷ୍ଠୀ। ଗୋଶାଳ ମଖଳିପୁତ ମନେ ପକାଅ କହିଥିଲି ମୁଁ ଅଶୋକ ହଉଛନ୍ତି ତମର ବୌଦ୍ଧ ଧର୍ମ ହେଲା ଏଇଟା ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା ବୌଦ୍ଧ ଧର୍ମର ପ୍ରଚାର ଏବଂ ପ୍ରସାର ପାଇଁ ଅଶୋକ ଧର୍ମ ମହାମାତ୍ତ ନାମକ ନୂତନ କର୍ମଚାରୀ ନିଯୁକ୍ତ କରିଥିଲେ। ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଧର୍ମ ମହାମାତ୍ତ ଏଇଟା ହଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଏହାକୁ ମନେ ରଖ। ଏ ହଉଛି ଧର୍ମ ମହାମାତ୍ତ ପିଲାମାନେ ଏଇଟା ଇମ୍ପୋର୍ଟାଣ୍ଟ ଧର୍ମ ମହାମାତ୍ତ ଆପଏଣ୍ଟ କରିଥିଲେ ସେ ଧର୍ମ ମହାମାତ୍ତକୁ ସେ ଆପଏଣ୍ଟ କରିଥିଲେ ନୂତନ କର୍ମଚାରୀ ପ୍ରସାର ଧର୍ମ ମହାମାତ୍ରର କାମ କଣ ଥିଲା ଧର୍ମର ପ୍ରଚାର ପ୍ରସାର କରିବ। ଧର୍ମ ମହାମାତ୍ର ହେଲା ଧର୍ମ ମହାମାତ୍ତ। କଳିଙ୍ଗ ଯୁଦ୍ଧ ପରେ ଅଶୋକ ବୌଦ୍ଧ ପ୍ରଚାର ପାଇଁ ବୌଦ୍ଧ ମଠ ଶିଳାଲେଖ ଇତ୍ୟାଦି ବୌଦ୍ଧ ମଠ ତିଆରି କରିଥିଲେ। ତାପରେ କଣ ଦେଖ ପିଲାମାନେ H.G. ୱେଲଙ୍କ ମତରେ ଅଶୋକ ହେଉଛନ୍ତି ଏକମାତ୍ର ରାଜା ନରପତି ଯିଏକି ରାଜ୍ୟ ପରେ ମଧ୍ୟ ଯୁଦ୍ଧ ଅଭିଯାନ ପରିହାର ଆଉ ଯୁଦ୍ଧ ସେ କରିଲେ ନାହିଁ। ତାପରେ ଦେଖିବା ମଗଧ ସମ୍ମୁଖରେ କଳିଙ୍ଗ ଏକ ସ୍ୱାଧୀନ ରାଷ୍ଟ୍ର କଳିଙ୍ଗର ବିପୁଳ ଧନ ସମ୍ପତ୍ତି ଉତ୍ସର୍ଜକ ପାଇବା ଆଶାରେ କଳିଙ୍ଗକୁ ଆକ୍ରମଣ କରିଥିଲେ ବୋଲି କେତେ କହନ୍ତି କାରୁବାକିଙ୍କୁ ପାଇବା ଆଶାରେ ଅଶୋକ ସବୁଗୁଡାକୁ ଆଲୋଚନା କରିଲା ହେଲା। ନନ୍ଦ ରାଜାଙ୍କ ରାଜତ୍ୱ କାଳରେ ନନ୍ଦ ରାଜା ଶେଷ ରାଜା ଧନନନ୍ଦ ଏସବୁ କହିସାରିଛି ମୁଁ ଏଇ ସବୁଗୁଡାକୁ ଆଲୋଚନା କରିଛି କିଛି ଆଲୋଚନା କରିବାର ନୁହେଁ। ନେକ୍ସଟ ହଉଛି ତମର ଭେରି ଭେରି ଇମ୍ପୋର୍ଟାଣ୍ଟ ଇଏ ବର୍ଷ ତୁମ ପାଇଁ ଇଏ ହଉଛି ତମର ଭେରି ଭେରି ଇମ୍ପୋର୍ଟାଣ୍ଟ ମୌର୍ଯ୍ୟ ଶାସନ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କର। ଏଇ ପାଠ ତମର ଏ ବର୍ଷ ଆସିବାର ବହୁ ସମ୍ଭାବନା ଅଛି ହେଲା ମନେ ରଖିଥାଅ। ମୌର୍ଯ୍ୟ ଶାସନ ବ୍ୟବସ୍ଥା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପ୍ରତିଷ୍ଠାତା କରିଥିଲେ। ଆମେ ଆଲୋଚନା କରିସାରିଛେ ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯିଏକି ଜୈନ ଧର୍ମାବଲମ୍ବୀ ଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ କେବେ 322 ଖ୍ରୀଷ୍ଟପୂର୍ବରେ ଶାସନ ଭାର ଗ୍ରହଣ କରିଥିଲେ। ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କରିଥିଲେ କାହାକୁ ହରେଇକି ଧନନନ୍ଦଙ୍କୁ ହରେଇକି ମୌର୍ଯ୍ୟ ବଂଶ ପ୍ରତିଷ୍ଠାତା କରିଥିଲେ। ଏହି ମୌର୍ଯ୍ୟ ଶାସନ ବ୍ୟବସ୍ଥା ସମ୍ପର୍କରେ ମେଗାସ୍ଥିନିସ୍ଙ୍କ ଇଣ୍ଡିକା ଗ୍ରନ୍ଥ କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର ବିଶାଖାଦତ୍ତଙ୍କର ମୁଦ୍ରା ରାକ୍ଷସ ଅଶୋକଙ୍କ ଅନୁଶାସନ ଦିବ୍ୟ ବେଦନ ଏଇଟା ଦିବ୍ୟ ବେଦନ ବି କୁହାଯାଏ। ଆଉ କଣ ତମର ଦୀପବଂଶ ମହାବଂଶ ଏଇ ଉତ୍ସରୁ ଆମେ ପୁରା ଏଇଟା ମେନସନ କରିବ ଏତେରୁ ଏତେ ପୁରା ସମ୍ପୂର୍ଣ୍ଣ ମେନସନ କରିବାର ପିଲାମାନେ ଏତିକି ଦେଖିଲେ ତମର ଇମ୍ପ୍ରେସନ ବିଲ୍ଡ ହେବ। ଯୋଉ ତମର ଇଭାଲୁଏଟର ଦେଖୁଥିବ ପିଲାଟେ କେଉଁ ଉତ୍ସରୁ ଜାଣୁଛୁ ଆମେ ମୌର୍ଯ୍ୟ ବଂଶ ବିଷୟରେ କୌଟିଲ୍ୟଙ୍କର ଅର୍ଥଶାସ୍ତ୍ରରୁ ଜାଣୁଛି ମେଗାସ୍ଥିନିସ୍ଙ୍କର ଇଣ୍ଡିକା ଗ୍ରନ୍ଥରୁ ଜାଣୁଛି ବିଶାଖାଦତ୍ତଙ୍କର ମୁଦ୍ରା ରାକ୍ଷସରୁ ଜାଣୁଛି। ଆଉ ମନେ ରଖ ମେଗାସ୍ଥିନିସ୍ କାହା ସମୟରେ ଆସିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମସ୍ତରେ ପ୍ରଥମ ବୈଦେଶିକ ଯିଏ ଭାରତକୁ ଆସିଥିଲେ ସେ ହେଉଛନ୍ତି ମେଗାସ୍ଥିନିସ୍ ହେଲା। ନେକ୍ସଟ ଦେଖିବା ମୌର୍ଯ୍ୟ ଶାସନକୁ 3 ଭାଗରେ ବିଭକ୍ତ କରାଯାଇଥିଲା କେନ୍ଦ୍ର ପ୍ରାଦେଶିକ ଶାସନ ସ୍ୱାୟତ୍ତ ଶାସନ। ଏଇ 3 ଶାସନ ହଉଛି ଇମ୍ପୋର୍ଟାଣ୍ଟ ତମର ଇମ୍ପୋର୍ଟାଣ୍ଟ ପିଲାମାନେ ମନେ ରଖିଥାଅ।
କେନ୍ଦ୍ର ଶାସନ, ପ୍ରାଦେଶିକ ଶାସନ, ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ପ୍ରଥମେ ଦେଖିବା ଆମେ କେନ୍ଦ୍ର ଶାସନ ବ୍ୟବସ୍ଥାରେ କିଏ ଥିଲେ। କେନ୍ଦ୍ର ଶାସନରେ ରାଜା ଥିବେ। କେନ୍ଦ୍ର ଶାସନରେ କିଏ ଥିବେ? ରାଜା ସର୍ବୋଚ୍ଚ କର୍ତ୍ତା। ରାଜା ହଉଛନ୍ତି ସର୍ବୋଚ୍ଚ କର୍ତ୍ତା, ସବୁ ହେଡ୍, ଅଲ୍ ଡିପାର୍ଟମେଣ୍ଟର ହେଡ୍। ମନ୍ତ୍ରିମଣ୍ଡଳ, ଉପଦେଶା ମଣ୍ଡଳୀ, ପଦସ୍ଥ କର୍ମଚାରୀ, ବିଚାର ବ୍ୟବସ୍ଥା, ପୁଲିସ ଶାସନ ବ୍ୟବସ୍ଥା। ଆଉ କିଏ କିଏ ରହିବେ ଦେଖ, ଏଠାରେ ରହିବେ କିଏ? ପୁଲିସ ଶାସନ ବ୍ୟବସ୍ଥା, ସାମରିକ ଶାସନ ବ୍ୟବସ୍ଥା, ରାଜସ୍ୱ ଶାସନ ବ୍ୟବସ୍ଥା। ରାଜା ବିଷୟରେ ଦେଖିବା ଏବେ। ରାଜା ଥିଲେ ଶାସନର ସର୍ବୋଚ୍ଚ କର୍ତ୍ତା। ସେ ଏକାଧାରରେ ଜଣେ ମୁଖ୍ୟ ବିଚାରପତି, ମୁଖ୍ୟ ଆଇନଦାତା, ମୁଖ୍ୟ ସେନାଧ୍ୟକ୍ଷ ସବୁ ଥିଲେ ସେ। ରାଜା ସବୁ ହର୍ତ୍ତା କର୍ତ୍ତା ବିଧାତା। ତାପରେ ମନ୍ତ୍ରିମଣ୍ଡଳ ଦେଖିବା। ମନ୍ତ୍ରିମଣ୍ଡଳ ରାଜାଙ୍କୁ ଶାସନ କାର୍ଯ୍ୟରେ ସହଯୋଗ କରୁଥିଲେ। ମନ୍ତ୍ରିମଣ୍ଡଳ କଣ କରୁଥିଲେ? ରାଜାଙ୍କୁ ସେ ସହଯୋଗ କରୁଥିଲେ, ବିଭିନ୍ନ କାର୍ଯ୍ୟରେ ରାଜାଙ୍କୁ ସହଯୋଗ କରୁଥିଲେ। କରିବା ପାଇଁ ଏକ ମନ୍ତ୍ରିମଣ୍ଡଳ କରାଯାଇଥିଲା, ଯାହା 18 ଜଣ ମନ୍ତ୍ରୀ, ମନେ ରଖିଥ, ଏଇଟା ଇମ୍ପୋର୍ଟାଣ୍ଟ ତମର। 18 ଜଣ ମନ୍ତ୍ରୀଙ୍କୁ ନେଇ ଗଠିତ ହେଇଥିଲା ମନ୍ତ୍ରିମଣ୍ଡଳ। ମୌର୍ଯ୍ୟ ଶାସନର ମୌର୍ଯ୍ୟ ମନ୍ତ୍ରିମଣ୍ଡଳ କେତେ ଜଣଙ୍କୁ ନେଇକି ଗଠନ କରାଯାଇଥିଲା? 18 ଜଣ। 18 ଜଣ ହେଲା, ମନେ ରଖିଥ, ଏଇଟା ଇମ୍ପୋର୍ଟାଣ୍ଟ। 18 ଜଣ କହିଦେଉଛି ମୁଁ। ମନ୍ତ୍ରିମଣ୍ଡଳ ମଧ୍ୟରୁ 4 ଜଣ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଉପଦେଷ୍ଟା ମଣ୍ଡଳୀ ଗଠନ କରାଯାଇଥିଲା। ସେମାନେ ଶାସନ କାର୍ଯ୍ୟରେ ଉପଦେଶ ଦେଉଥିଲେ। ସେମାନେ ହେଲେ କି 4 ଜଣ? ପ୍ରଧାନମନ୍ତ୍ରୀ, ଯୁବରାଜ, ସେନାପତି, ପୁରୋହିତ। ଏହି 4 ଜଣ କଣ କରୁଥିଲେ? ଉପଦେଶ ଦେଉଥିଲେ ରାଜାଙ୍କୁ। କି? ପ୍ରଧାନମନ୍ତ୍ରୀ, ଯୁବରାଜ, ସେନାପତି, ପୁରୋହିତ। ଏଇ 4 ଜଣ ରାଜାଙ୍କୁ ଉପଦେଶ ଦେଉଥିଲେ। ରାଜା ଏ କାମ କରିବେ, ରାଜା ସେ କାମ କରିବେ ନାହିଁ। ତାପରେ ପଦସ୍ଥ କର୍ମଚାରୀ। ରାଜାଙ୍କୁ ଶାସନ କାର୍ଯ୍ୟରେ ସହଯୋଗ କରିବା ପାଇଁ 14 ଜଣ ପଦସ୍ଥ କର୍ମଚାରୀ, 18 ଜଣ ମନ୍ତ୍ରିମଣ୍ଡଳ। ମନେ ରଖିଥ, ମନ୍ତ୍ରିମଣ୍ଡଳ ହଉଛନ୍ତି 18। ମନେ ରଖିଥ, ମନ୍ତ୍ରିମଣ୍ଡଳ ହଉଛି 18, 14 ଜଣ ହଉଛନ୍ତି ପଦସ୍ଥ କର୍ମଚାରୀ ଥିଲେ। ତାର ବିଚାର ବ୍ୟବସ୍ଥା, ଏଇଟା ଇମ୍ପୋର୍ଟାଣ୍ଟ ନାହିଁ, ଉଲ୍ଲେଖ କରୁଛନ୍ତି 26ଟି ଦ୍ୱାରରେ ନିୟନ୍ତ୍ରଣ କରୁଥିଲେ, ଯାହା କୋଟିରେ ଉଲ୍ଲେଖ କରୁଛନ୍ତି, ଇମ୍ପୋର୍ଟାଣ୍ଟ ନୁହେଁ। ବିଚାର ବ୍ୟବସ୍ଥା ଇମ୍ପୋର୍ଟାଣ୍ଟ। ବିଚାର ବ୍ୟବସ୍ଥା ହଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ରାଜ୍ୟରେ 2ଟି ବିଚାରାଳୟ ଥିଲା, ନିମ୍ନ ବିଚାରାଳୟ, ଉଚ୍ଚ ବିଚାରାଳୟ। ନିମ୍ନ ବିଚାରାଳୟ, ଉଚ୍ଚ ବିଚାରାଳୟ ହେଲା। ନିମ୍ନ ବିଚାରାଳୟ, 2ଟି ବିଚାରାଳୟ। ରାଜ୍ୟର ପ୍ରମୁଖ ସହରରେ ଉଚ୍ଚ ବିଚାରାଳୟ ଓ ଛୋଟ ସହର ଗୁଡ଼ିକରେ ନିମ୍ନ ବିଚାରାଳୟ ରହିଥିଲା। ସେହି ବିଚାରାଳୟ ଗୁଡ଼ିକ 2 ପ୍ରକାର ଥିଲା। ଏଇଟା ହଉଛି ଇମ୍ପୋର୍ଟାଣ୍ଟ। ଗୋଟିଏ କଣ୍ଟକ ସୌଧନ, ଗୋଟିଏ ଧର୍ମସ୍ଥ। ଏଇ 2ଟା ହଉଛି ଇମ୍ପୋର୍ଟାଣ୍ଟ ପିଲା, ମନେ ରଖିଥ। ଏଇ 2ଟା ହଉଛି ତମର କଣ୍ଟକ ସୌଧନ ହଉଛି ଇମ୍ପୋର୍ଟାଣ୍ଟ, ଆଉ ଗୋଟେ ହଉଛି ଧର୍ମସ୍ଥ। ଏଇ 2ଟା ହଉଛି ତମର ଇମ୍ପୋର୍ଟାଣ୍ଟ, କଣ୍ଟକ ସୌଧନ ଏବଂ ଧର୍ମସ୍ଥ। କଣ୍ଟକ ସୌଧନ କଣ? କଣ୍ଟକ ସୌଧନ ହଉଛି ଫୌଜଦାରୀ, କ୍ରିମିନାଲ ଗୁଡାକ। ଏଟା ହଉଛି ସିଭିଲ, ଦେୱାନୀ। ଏଟା ହଉଛି ଦେୱାନୀ, ସିଭିଲ। ଏଟା ହଉଛି କ୍ରିମିନାଲ, ଫୌଜଦାରୀ। ଯେଉଁ ତମର ବିଭିନ୍ନ ବଡ ବଡ ତମର ଯେଉଁ ଅଛି ଦଣ୍ଡ ଗୁଡାକ କଣ୍ଟକ ସୌଧନ କରୁଥିଲା, ଛୋଟ ଛୋଟ ଗୁଡାକ ଧର୍ମସ୍ଥ କରୁଥିଲା। ଦେଖ ଦେଇଛି ଆଇନ କୋର୍ଟରେ କହିଛନ୍ତି ଯେ ମୌର୍ଯ୍ୟ ଆଇନ ଗୁଡିକ ଲିପିବଦ୍ଧ ହୋଇ ରହିଥିଲା, ଯାହା ଧର୍ମ, ବ୍ୟବହାର, ଚରିତ୍ର, ରାଜ୍ୟ ଶାସନ ଆରେ 4ଟି ଉପାଦାନକୁ ନେଇ ଗଠିତ ହୋଇଥିଲା। ନିୟର୍କସଙ୍କ ମତରେ ଆଇନ ଗୁଡିକ ଲିପିବଦ୍ଧ ନ ହୋଇ ମୌର୍ଯ୍ୟ ପରମ୍ପରା ଅନୁଯାୟୀ ପ୍ରଚଳିତ ହୋଇଥିଲା। ନିୟର୍କସ କହୁଥିଲେ ହେଲା। ତାପରେ ଷ୍ଟ୍ରାବୋଙ୍କ ମତରେ କଣ? ମୌର୍ଯ୍ୟ ଆଇନ ମିଥ୍ୟା ସାକ୍ଷ୍ୟ ବିଳୟ କରିବା ସହିତ ତାପରେ ହସ୍ତଚ୍ଛେଦନ କରାଯାଏ। ଯେ ମିଥ୍ୟା ସାକ୍ଷ୍ୟ ଦେବ, ମିଥ୍ୟା ସାକ୍ଷ୍ୟ ସାକ୍ଷୀ କଣ ଦେବ? ମିଥ୍ୟା ସାକ୍ଷୀ ଦେବ, ତାର ହସ୍ତକୁ ଛେଦନ କରିବେ ବୋଲି ଷ୍ଟ୍ରାବୋ କହିଛନ୍ତି। ଜଣେ ଅପରାଧୀ ଜଣେ କରିବାର ହସ୍ତ ଚକ୍ଷୁକୁ ନଷ୍ଟ କଲେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉଥିଲା। ଯେମିତି ଫର ଏକ୍ଜାମ୍ପଲ, ଯଦି ଆମେ କାହାର ହସ୍ତକୁ ନଷ୍ଟ କରିଦେବା କି ଚକ୍ଷୁକୁ ନଷ୍ଟ କରିଦେବା, ତାହେଲେ ମୃତ୍ୟୁଦଣ୍ଡ, କଠୋର ଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଦୋଷୀକୁ ଦଣ୍ଡ ଆକାରରେ ଚାବୁକ ମାଡ଼, ଜୁରିମାନା, ବେତ୍ରାଘାତ, ମୃତ୍ୟୁଦଣ୍ଡ ମଧ୍ୟ ଦିଆଯାଉଥିଲା। ଦେଖିଲା ନା, ହସ୍ତ ଚକ୍ଷୁକୁ ଯିଏ ନଷ୍ଟ କରିଦେବା ତାକୁ ମୃତ୍ୟୁଦଣ୍ଡ ଦିଆଯାଉଥିଲା। ପୋଲିସ ଶାସନ ବ୍ୟବସ୍ଥା, ଏଟା ହଉଛି ଇମ୍ପୋର୍ଟାଣ୍ଟ। ପୋଲିସ ଶାସନ ବ୍ୟବସ୍ଥା, ଭିନସେଣ୍ଟ ସ୍ମିଥ, VA ସ୍ମିଥଙ୍କ ମତରେ ମୌର୍ଯ୍ୟ ପୋଲିସ ଶାସନ, ଏଟା ଦନ୍ତ୍ୟ ସ ହେଲା, ପୋଲିସ ଶାସନ ବ୍ୟବସ୍ଥା ଉଚ୍ଚ କୋଟିର ଥିଲା। ପ୍ରତ୍ୟେକ ଶ୍ରେଣୀର ଲୋକମାନେ ପ୍ରତ୍ୟେକ ବିଭାଗରେ କର୍ମଚାରୀଙ୍କ କାର୍ଯ୍ୟକୁ ତଦାରଖ କରିବା ପାଇଁ ଏକ ସୁସଂଗଠିତ ଗୁପ୍ତଚର ବିଭାଗ ରହିଥିଲା। ଏହି ଗୁପ୍ତଚର 2 ପ୍ରକାର ଥିଲେ। ଗୋଟିଏ ସମାସ୍ତକ ଆଉ ଗୋଟିଏ ସଞ୍ଚାରକ ହେଲା। ଆମର କେତେ? ସମାସ୍ତକ, ସଞ୍ଚାରକ, 2 ପ୍ରକାର। ତମର କଣ୍ଟକ ସୌଧନ, ଧର୍ମସ୍ଥ ବିଚାରାଳୟ 2 ପ୍ରକାର ବିଚାରାଳୟ, ଉଚ୍ଚ ବିଚାରାଳୟ, ନିମ୍ନ ବିଚାରାଳୟ। କଣ୍ଟକ ସୌଧନ, ଧର୍ମସ୍ଥ 2 ପ୍ରକାର, ଗୁପ୍ତଚର, ସମାସ୍ତକ, ସଞ୍ଚାରକ। ସମାସ୍ତକ ନିର୍ଦ୍ଦିଷ୍ଟ ସ୍ଥାନୀୟ ଗୁପ୍ତ ତଥ୍ୟ ସଂଗ୍ରହ କରିବେ। ସ୍ଥାନୀୟ ହେଲା, ଲୋକାଲ।
लोकाल वाला है लोकाल मेसेंजर गुप्त तथ्य ये करिवो ये भ्राम्यमाण जो माने गोटे निर्दिष्ट स्थान रे गुप्त तथ्य गोटे निर्दिष्ट पार्टिकुलर स्थान रे गोटे पार्टिकुलर प्लेस रे यदि मगध विषय हम जानिबा को हेले एई संचारक को देखिबा संचार गोटे पार्टिकुलर स्थान विषय में जानिबा हैला सेमानंकु समास्तक जो माने बुली बुली गुप्त तथ्य संग्रह करता को संचारक कहायतला हैला मनक दुई प्रकार निर्दिष्ट गुप्त तथ्य संग्रह करथिले भ्राम्यमाण जो माने गोटे निर्दिष्ट स्थान रे गुप्त तथ्य निर्दिष्ट स्थान रे सेमानंकु सरसरी पिला माने निर्दिष्ट स्थान रे मगध रे रही कि जदी करिवे से होजे समास्तक आ बुली बुली जे माने करिवे गुप्त तथ्य सेमान होचंते संग्रह बुली बुली जे करिवे एई स्थान रो गुप्त तथ्य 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 सब स्थान रो गुप्त तथ्य राजा को देबे से होचंती संचारक गोटे निर्दिष्ट स्थान रो मगधर यदि करिबार अछि से होची से समास्तक सामरिक शासन व्यवस्था एबे देखिबा सामरिक शासन व्यवस्था कोन मौर्य सामरिक शासन व्यवस्था छळक पदातिक 30,000 अश्वारोही 9,000 गजारोही 8,000 रथारोही ने विशाल सैन्य गठित होइतिला मेगास्थनीस कोन इंडिका इंडिका ग्रंथरे इंडिका ग्रंथरे उल्लेख करिसंती समग्र सैन्य बाहिनी 6टी परिषद विशिष्ट सामरिक निगम नियंत्रण कराइतिला कौटिल्यंकर अर्थशास्त्र तांकर सैन्य बाहिनी तथा जना पड़े हला एटा तो जानिछु हमें तापर देखिबा राजस्व भूराजस्व थिला भाग भाग बोली गुटे भूराजस्व थिला मन रखित भूराजस्व राज्यर प्रधान आय थिला भूराजस्व मन रखित एग्रीकल्चर नुहे भूराजस्व एटा होची इंपोर्टेंट भूराजस्व परीक्षा रे एमसीक्यू आसे भूराजस्व मन रखिता भूराजस्व राज्यर प्रधान आय थिला कृषिजात द्रव्यर 6 भागर गोटे भाग कर रूपे आदाय करा जाउतला किंतु भिनसेंट स्मिथ मतरे एही राजस्व एक विभक्त 4 अंश थिला बोली कहा जाउछि हला तापर देखिबा भूराजस्व व्यतीत वाणिज्य अबकारी खनिज जंगल परिवहन जल बासगृह मुद्रा एगुड़ा सब देते इंपोर्टेंट नुहे कर्मचारी को दरमा किसी परिमाण अर्थ जनहित कार्य नियोजित कराइला इंपोर्टेंट नुहे एगुड़ाक नेक्स्ट देखिबा जनहित कार्य बहुत जनहित कार्य कराइला मौर्य टाइम अशोक कौन आफ्टर द कलिंग वार अशोक बहु जनहित कार्य करथिले जनहित कार्य पई मौर्य शासन कृषि उन्नति पई कूप पुष्करणी देखिए ना धौली रेगड़ी मु कहली पितामाता को सम्मान देवा रास्ता कड़े वृक्षारोपण करवा कूप स्थापन करवा देख कूप पुष्करिणी केनाल खनन कर जलसेचन करुले राजार विभिन्न सहर स्थान गुड़ी को संयोग करने रास्ता घाट पोल निर्माण कर उभय पार्श्वर वृक्षारोपण एवं कहते वृक्षारोपण पांथशाला निर्माण करा धौली एडिक्ट रे धौली मन रखिथ धौली एडिक्ट रे अच्छी तुम प्रादेशिक शासन व्यवस्था यहाँ हूँ इंपोर्टेंट प्रादेशिक शासन व्यवस्था हूँ तुम भेरी भेरी इंपोर्टेंट पिला माने प्रादेशिक शासन व्यवस्था कौन यही व्यवस्था 5टी प्रदेश विभक्त करा जाय केंद्र शासन व्यवस्था 5टी प्रदेश रे विभक्त करा जायतिला ये प्रादेशिक शासन व्यवस्था केते भाग विभक्त करा जायतिला 5टी विभक्त करा जायतिला स्वायत्त शासन 2 प्रकार थिला जिला और ग्राम्य तापर देखिबा नगरपालिका शासन नगरक नामक कर्मचारी नगरपालिका रे नगरक एटा होची भेरी भेरी इंपोर्टेंट एमसीक्यू आसे नगरक थिले नगरपालिका शासन रो नाम कर्मचारी नियुक्त करा जायतिला एटा होची नगरक धर्म महामात्त बा महामात्र तमे जहा कहि पारलो सेतिले कोन धर्म प्रचार करथिले केमिति प्रचार करले आ गुटे कथा पिला माने अशोक तांकर पुत्र एवं तांकर पुत्र होचंती महेंद्र आ तांकर झिया होची संघमित्रा एही दुई जन को बौद्ध धर्म प्रचार पई श्रीलंका को पठेइतिले मन रखित श्रीलंका को पठेइतिले काहाकू महेंद्र एवं संघमित्रा को ताको सिंहल बोली केते सिंहल थिला ला सिंहल तार वर्तमान नाम श्रीलंका कोन पई पठेइतिले बौद्ध धर्म प्रचार प्रसार पई पठेइतिले काहाकू महेंद्र संघमित्रा की अशोकंकर पुत्र एवं पुत्री नगरक थिले तांकर कोन कर्मचारी नगरपालिकार कर्मचारी धर्म महामत धर्म प्रचार करुथिले कौटिल्य कहते एहीपरि भाव में मौर्य शासन व्यवस्था प्रचलित थिला तापर देख पिला माने नेक्स्ट क्वेश्चन कोन अशोकंक राज्य शासन संपर्क में आलोचना कर पिला माने बोली से कहिछि चलो एबे हम तर आदर्श शासन विषय रे आलोचना करिबा अशोकंक शासन व्यवस्था 3टी पर्याय भात आदर्श शासन तापर प्रादेशिक शासन जनहितकर कार्य देखिबा पिला माने आदर्श शासन कोन अशोक चंद्रगुप्त मौर्यंकर शासन पद्धति ग्रहण करी से सामान्य परिवर्तन आनिथिले
ଦୟା ସ୍ନେହ ପ୍ରେମ ପ୍ରଜାମାନଙ୍କ ସ୍ୱତଃ ପ୍ରଭୃତି ଆନୁଗତ୍ୟ ଉପରେ ପ୍ରତିଷ୍ଠା। ଦେଖିଲେ ଆମେ ସ୍ନେହ କେମିତି କରୁଥିଲେ। ଅଶୋକଙ୍କର ଶାସନ ଥିଲା ପିତୃତୁଲ୍ୟ ଶାସନ। ପରବର୍ତ୍ତୀ ସମୟରେ ଆଫ୍ଟର ଦ କଳିଙ୍ଗ ୱାର ସେ ପିତୃତୁଲ୍ୟ ଶାସନ କଲେ। ଧର୍ମକୁ ଆପଣାଇ ନେଇଥିଲେ। ଅଶୋକ କହୁଥିଲେ ଯେ ଜଣେ ଶାସକ ମହାନତା ତାର ବିଶାଳ ସାମ୍ରାଜ୍ୟ ଉପରେ ନିର୍ଭର କରେ। ବିଶାଳ ସାମ୍ରାଜ୍ୟ ଉପରେ ନିର୍ଭର କରେ ନାହିଁ, ତାହା ନିର୍ଭର କରେ ତାଙ୍କର ପ୍ରଜାମାନଙ୍କ ଉନ୍ନତି ଉପରେ। ପରବର୍ତ୍ତୀ ସମୟରେ ଆଫ୍ଟର ଦ କଳିଙ୍ଗ ୱାର ସେ ପରିବର୍ତ୍ତନ ହେଲା ପରେ ସବୁ କଥା କହିଛନ୍ତି। ହେଲା ଉନ୍ନତି ଉପରେ ପୁଣି ସେ କହିଥିଲେ ଯେ ଜଣେ ରାଜାଙ୍କର ପ୍ରକୃତ ଗର୍ବ ଓ ଗୌରବ ନିଜର ପ୍ରଜାମାନେ। ଏଇ ସବୁ ଗୁଡାକ କିଏ ପରେ କଳିଙ୍ଗ ଯୁଦ୍ଧ ପରେ କଥା କହିଛନ୍ତି। ମାନସିକ ନୈତିକ ପାର୍ଥିକ ପ୍ରଗତି ଉପରେ ପ୍ରତିଷ୍ଠିତ ହୋଇଥାଏ। କଣ କହିଥିଲେ? ରାଜାଙ୍କର ଦୁଃଖରେ ପ୍ରଜାଙ୍କର ଦୁଃଖରେ ହିଁ ରାଜାଙ୍କର ଦୁଃଖ। ରାଜା ଓ ପ୍ରଜା ହେଉଛନ୍ତି ଗୋଟିଏ ଶରୀରର ଦୁଇଟି ଅଙ୍ଗ ବୋଲି ସେ କହିଲେ। ଅଶୋକଙ୍କର ଏକ ଶିଳାଲେଖରୁ ଜଣାଯାଏ ଯେ ସେ କହିଥିଲେ ସମସ୍ତ ରାଜ୍ୟବାସୀ ହେଉଛନ୍ତି ମୋର ସନ୍ତାନ। ପୁତ୍ର ପିତାଙ୍କ ଯେମିତି ପ୍ରଶ୍ନ କରିପାରୁଥିଲା ଠିକ୍ ସେପରି ଭାବରେ ସେ କହୁଥିଲେ ଯେ ମୁଁ ଥିବାବେଳେ କଣ ରାଜା ଅନୁସାରେ ଥିବାବେଳେ କିମ୍ବା ଏଇଟା ଅର୍ଥ ମୁଁ ବୁଝେଇ ଦଉଛି ହେଲା। ସେ କହୁଥିଲେ ଯେ ମୁଁ ଯେ ପର୍ଯ୍ୟନ୍ତ ଶାସନ ଭାରରେ ଅଛି, ଯେ ପର୍ଯ୍ୟନ୍ତ ଏହି ମୌର୍ଯ୍ୟ ଶାସନ ଭାରରେ ଅଛି, ସମସ୍ତେ କଣ ମତେ ପ୍ରଶ୍ନ କରିପାରିବେ। ମୋର ସମସ୍ତେ ହେଉଛନ୍ତି ସନ୍ତାନ, ମୋର ସମସ୍ତେ ହେଉଛନ୍ତି ପୁତ୍ର, ମୋର ସମସ୍ତେ ହେଉଛନ୍ତି ପ୍ରଜାମାନେ ହେଉଛନ୍ତି ମୋର ସନ୍ତାନ, ପ୍ରଜାମାନେ ହେଉଛନ୍ତି ମୋର ପୁତ୍ର ପିତା, ସମସ୍ତେ ମତେ ପ୍ରଶ୍ନ କରିପାରିବେ ବୋଲି ସେ କହୁଥିଲେ। ହେଲା ତାପରେ ନେକ୍ସଟ ଦେଖିବା ପ୍ରାଦେଶିକ ଶାସନ ବ୍ୟବସ୍ଥା। ଏଇଟା ହଉଛି ଭେରି ଇମ୍ପୋର୍ଟାଣ୍ଟ। ଅଶୋକ ନିଜ ସମୟକୁ 5 ଭାଗରେ ବିଭକ୍ତ କରିଥିଲେ। ଏଇଟା MCQ ଆସିବ ଏ ବର୍ଷ ବି ତମର 110%। ଏଥିରୁ ତମର ଗୋଟେ ନିଶ୍ଚିତ ଭାବେ ପ୍ରଶ୍ନ ଏ ବର୍ଷ ତମେ ଦେଖିବାକୁ ପାଇବ ପିଲାମାନେ। ମନେ ରଖିଥାଅ ଏଇ ତମର ଯେଉଁ 5ଟି ଅଛି ମନେ ରଖିଥାଅ, ଏଇ 5ଟିରେ ହିଁ ତମେ ପ୍ରଶ୍ନ ନିଶ୍ଚିତ ଭାବେ ତମେ ଦେଖିବାକୁ ପାଇବ। କଣ କଣ ସେଇଟା ଦେଖିବା। ପ୍ରଥମରେ ଅଛି ତମର ମଗଧର ରାଜଧାନୀ ହଉଛି କଣ? ପାଟଳିପୁତ୍ର। ଉତ୍ତର ପଥର ରାଜଧାନୀ ହଉଛି ତକ୍ଷଶିଳା। ଦକ୍ଷିଣ ପଥର ସ୍ୱର୍ଣ୍ଣଗିରି। ଅବନ୍ତୀ ପଥର ଉଜ୍ଜୟିନୀ। କଳିଙ୍ଗର ତୋଷାଳୀ। ମନେ ରଖିଥାଅ ହେଲା, କଳିଙ୍ଗର ତୋଷାଳୀ, ଅବନ୍ତୀ ପଥର ଉଜ୍ଜୟିନୀ, ଦକ୍ଷିଣ ପଥର ରାଜଧାନୀ ହଉଛି ସ୍ୱର୍ଣ୍ଣଗିରି, ଉତ୍ତର ପଥର ରାଜଧାନୀ ହଉଛି ତକ୍ଷଶିଳା। ମନେ ରଖିଥାଅ ଏଇଟା ଇମ୍ପୋର୍ଟାଣ୍ଟ। ତକ୍ଷଶିଳା, ଦକ୍ଷିଣ ପଥ, ଅବନ୍ତୀ ପଥ ହେଲା। ନେକ୍ସଟ ଦେଖିବା କଣ ଦେଇଛି ଦେଖ। ପ୍ରତ୍ୟେକ ପ୍ରଦେଶକୁ କେତେ ଗୁଡିଏ ପଞ୍ଚାୟତ ଓ ପ୍ରତ୍ୟେକ ପଞ୍ଚାୟତକୁ କେତେ ଗୁଡିଏ ଗ୍ରାମରେ ବିଭକ୍ତ କରାଯାଇଥିଲା। ମାନେ କେତେ ଗୁଡିଏ ଗ୍ରାମକୁ ନେଇକରି କଣ ହେଇଥିଲା? ଗୋଟିଏ ପଞ୍ଚାୟତ ହେଇଥିଲା। କେତେ ପଞ୍ଚାୟତକୁ ନେଇକରି କଣ ହେଇଥିଲା? ଗୋଟେ ପ୍ରଦେଶ ଗଠନ ହେଇଥିଲା। ହେଲା କେତେ ଗୁଡିଏ ଗ୍ରାମକୁ ନେଇକରି ପଞ୍ଚାୟତକୁ ନେଇକରି ପ୍ରଦେଶ ଗଠନ କରାଯାଇଥିଲା। ଅଶୋକ ମଗଧର ଅନ୍ୟ ନାମ ପ୍ରାଚୀ ରଖିଥିଲେ। ଯେହେତୁ ପୂର୍ବ ଦିଗରେ ଥିଲା ବୋଲି ତାକୁ ପ୍ରାଚୀ ରଖିଥିଲେ, ସେଣ୍ଟ୍ରାଲ। ଅନ୍ୟ 4ଟି ପ୍ରଦେଶର ଜଣେ ଜଣେ ଯୁବରାଜ ମୁଖ୍ୟ ଶାସନକର୍ତ୍ତା ଭାବେ ଯେଉଁ ଥିଲା ଅବନ୍ତୀ ପଥ, ଦକ୍ଷିଣ ପଥ, ଉତ୍ତରାପଥ, ତାପରେ କଳିଙ୍ଗ, ଏଇ ସମସ୍ତରେ କଣ କରିଥିଲେ? ସେ ଗୋଟିଏ ଯୁବରାଜର କର୍ତ୍ତା ଭାବେ ନିଯୁକ୍ତି କରି ତାଙ୍କୁ କୁମାର ବା ଆର୍ଯ୍ୟପୁତ୍ର କୁହାଗଲା। ଗୋଟେ ଯେଉଁ ଉତ୍ତରା ପଥରେ ଜଣେ କୁମାର ରହିବେ, ଯୁବରାଜ ରହିବେ। ଦକ୍ଷିଣ ପଥରେ ଜଣେ ଯୁବରାଜ ରହିବେ। ତାପରେ ଉତ୍ତର ପଥ, ଦକ୍ଷିଣ ପଥ, ଅବନ୍ତୀ ପଥରେ ଜଣେ ଯୁବରାଜ ରହିବେ। କଳିଙ୍ଗର ଜଣେ ଯୁବରାଜ ରହିବେ। କାହା ଅଣ୍ଡରେ ରହିବେ? ଅଶୋକଙ୍କ ଅଣ୍ଡରେ। ଅଶୋକ କେଉଁଠାରେ ଥିଲେ? ମଗଧରେ ଥିଲେ। ମଗଧର ରାଜଧାନୀ କଣ? ପାଟଳିପୁତ୍ର। ଆମେ ଦେଖିଲା। ଉତ୍ତରା ପଥର ରାଜଧାନୀ କଣ? ଉତ୍ତରା ପଥର ରାଜଧାନୀ ହଉଛି ତକ୍ଷଶିଳା। ଦକ୍ଷିଣ ପଥର ରାଜଧାନୀ ହଉଛି କଣ? ଦକ୍ଷିଣ ପଥର। ତାପରେ ଏଇଟା ହଉଛି ଅବନ୍ତୀ ପଥର ହଉଛି ଉଜ୍ଜୟିନୀ। ଏଇଟା ତକ୍ଷଶିଳା ଦେଖିଦବା ହେଲା। 1 ମିନିଟ୍ ପିଲାମାନେ ଆଉ ଥରେ କହିଦଉଛି। ହଁ, ଦକ୍ଷିଣ ପଥର ହଉଛି ସ୍ୱର୍ଣ୍ଣଗିରି ହେଲା। ତାପରେ ଦେଖିବା କଣ ଦେଖ ପିଲାମାନେ, କୁମାର ବ୍ୟତୀତ ପ୍ରାଦେଶିକ ଏଗୁଡାକ ଛାଡ। ବଜ୍ରଭୂମିକ ନାମକ କର୍ମଚାରୀ ହାତରେ ଜମି ମାପ ବିଚାର ବ୍ୟବସ୍ଥା ଥିଲା। ବଜ୍ରଭୂମିକ ଆମେ ଦେଖିଲା ଧର୍ମ ମହାମାତ୍ର, ଆମେ ଦେଖିଲା ନାଗରିକ ହେଲା। ନଗରର ହେଡ ଦେଖିଲା, ଏଇଟା ହଉଛି ଧର୍ମ ମହାମାତ୍ର ଦେଖିଲା। ବଜ୍ରଭୂମିକ ଦେଖୁଛି ହାତରେ ଜମି ମାପ କରୁଥିଲା ବଜ୍ରଭୂମିକ। ଯୁକ୍ତ ନାମକ କର୍ମଚାରୀ ରାଜସ୍ୱ ଟ୍ୟାକ୍ସ କଲେକ୍ସନ କରୁଥିଲା। ଯୁକ୍ତ ଥିଲା କଣ? ଟ୍ୟାକ୍ସ କଲେକ୍ସନ। ମୁଁ ଲେଖି ଦଉଛି ହେଲା। ନଗରକ ଥିଲା ଧର୍ମ ମହାମାତ୍ର। ଧର୍ମ ସ୍ପ୍ରେଡ କରୁଥିଲା। ତାର କାମ ହଉଛି କଣ? ଧର୍ମ ପ୍ରଚାର କରୁଥିଲା। ନଗରକ ନଗରପାଳିକାର ହେଡ, ନଗରପାଳିକାର ମୁଖ୍ୟ। ବଜ୍ରଭୂମିକ ନୋଟ କରିଦେବ ହେଲା। ବଜ୍ରଭୂମିକ ଏ ହଉଛି କଣ? ଜମି ମାପ। ଏଇ ଜମି ମାପ କରୁଥିଲା। ଟ୍ୟାକ୍ସ କଲେକ୍ସନ ଯୁକ୍ତ କରୁଥିଲା କଣ? ଟ୍ୟାକ୍ସ କଲେକ୍ସନ, ରାଜସ୍ୱ ଆଦାୟ।
ରାଜସ୍ୱ ଆଦାୟ କରୁଥିଲା। ପ୍ରତିବେଦକ ସେ ଥିଲା ଗୁପ୍ତ ତଥ୍ୟ ସଂଗ୍ରହ କରୁଥିଲା। ସଞ୍ଚାରକ ସଂସ୍ଥାପକ ଆମେ ଦେଖିଲା। ମହାମାତ୍ର କର୍ମଚାରୀ ବିଭାଗର ମୁଖ୍ୟ ଦାୟିତ୍ୱ କରୁଥିଲେ। ରାଜ୍ୟର ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରତିବେଦକ ମହାମାତ୍ର ଏଗୁଡା ଗୋଟେ ଦେଖିବ ହେଲା। ରାଜ ଅନ୍ତଃପୁରରେ ଦାୟିତ୍ୱରେ ସ୍ୱଦକ୍ଷ ମହାମାତ୍ର ଆଉ ଏତେ ଇମ୍ପୋର୍ଟାଣ୍ଟ ଗୁଡାକ ନାହିଁ ହେଲା। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଯେତେ ଇମ୍ପୋର୍ଟାଣ୍ଟ ଥିଲା ମୁଁ କହିଦେଲି। ଧର୍ମ ମହାମାତ୍ର କିଏ? ଅନ୍ତ ମହାମାତ୍ର ନାମକ ଗୋଟେ ଥିଲା କି ସେ ନଗର ବ୍ୟବହାରିକ ମହାମାତ୍ର ରାଜ୍ୟର ସୀମାନ୍ତ ଶାସନ ପାଇଁ, ସୀମାନ୍ତର ଶାସନ ପାଇଁ ଗୋଟେ ଅନ୍ତ ମହାମାତ୍ର ଥିଲା। ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ପରୀକ୍ଷାରେ ଆସିବେ ନାହିଁ। ତାହେଲେ ଦେଖିବା ଜନହିତ କାର୍ଯ୍ୟ। ଅଶୋକ ପ୍ରଜାମାନଙ୍କର ସୁଖ ସମୃଦ୍ଧି ପାଇଁ ରାଜ୍ୟରେ କୂପ, ପୁଷ୍କରିଣୀ, କେନାଲ ଏଗୁଡାକ ଆମେ ଦେଖିଲା। ଶିକ୍ଷାର ପାଇଁ ଶିକ୍ଷାନୁଷ୍ଠାନ, ବିଶ୍ରାମାଗାର, ଉଦ୍ୟାନମାନ କରିଲେ। ବିଦେଶରୁ ବହୁ ଔଷଧୀୟ ବୃକ୍ଷ ଆଣି ନିଜର ଉଦ୍ୟାନରେ ରୋପଣ କଲେ। ବୃଦ୍ଧ ଓ ଅସମର୍ଥ ଲୋକଙ୍କୁ ବୃଦ୍ଧ ଅସମର୍ଥ ଦାନ ଦେବା ପାଇଁ ମୁଖ୍ୟ ନାମକ କର୍ମଚାରୀକୁ ନିଯୁକ୍ତି କରିଥିଲେ। ମୁଖ୍ୟ ହଉଛି କଣ? ବୃଦ୍ଧ ଏବଂ ଅସମର୍ଥ ଲୋକକୁ ଦାନ ଦେବ। ଅଶୋକଙ୍କର ଦ୍ୱିତୀୟ ରାଣୀ କାରୁବାକିଙ୍କର ଦ୍ୱିତୀୟ ରାଣୀ କଣ? ଚାରୋଟି ବିବାହ କରିଥିଲେ। ଅଶୋକ ଗୋଟିଏ ଗୋଟେ ନୁହେଁ, ଚାରୋଟି ବିବାହ କରିଥିଲେ ହେଲା। କାରୁବାକି ତାଙ୍କର ଇଏ ହଉଛି ତୃତୀୟ ହେଲା, ଥାର୍ଡ ତୃତୀୟ ରାଣୀ, ତୃତୀୟ ନା ଚତୁର୍ଥ? ହଁ, ତୃତୀୟ ରାଣୀ ଥିଲେ କାରୁବାକି। ଶିଳାଲେଖ ବର୍ଣ୍ଣନା କରିଛନ୍ତି ଯେ ଅସହାୟ ବ୍ୟକ୍ତିଙ୍କୁ ଦାନ ଦେବା ପାଇଁ ବିଳାସପୂର୍ଣ୍ଣ ଉଦ୍ୟାନ, ଆମ୍ରକୁଞ୍ଜ, ଭିକ୍ଷା କେନ୍ଦ୍ର ଗୁଡିକ ସ୍ଥାପନ କରିଥିଲେ। ତାପରେ ବୁଦ୍ଧ ସନ୍ନ୍ୟାସୀ, ତମର ହିନ୍ଦୁ ସନ୍ନ୍ୟାସୀ ବ୍ରାହ୍ମଣ ମାନଙ୍କର ସନ୍ନଦାନ କରିଥିଲେ। ଏଇ ସବୁ ଗୁଡାକ ଥିଲା ପଶୁପକ୍ଷୀକୁ। ଏଇଠି ଥିଲା ତମର ହେଡ୍, କିନ୍ତୁ ମୁଁ କହିଦଉଛି ମେନ୍ ଇମ୍ପୋର୍ଟାଣ୍ଟ ଗୁଡିକ କଣ ଦେଖ। ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା, ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା ହଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ମନେ ରଖିଥାଅ ହେଲା, ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା ହଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପିଲାମାନେ, ଗୋଟେ ମିନିଟ୍ କିଛି ମେନ୍ ପଏଣ୍ଟ କହିଦଉଛି ତମକୁ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ନେକ୍ସଟ ତମର କଣ ଦେଖ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ନେକ୍ସଟ ତାଙ୍କର ପୁତ୍ର ହଉଛନ୍ତି ବିନ୍ଦୁସାର। ତାଙ୍କର ପୁଅ ହଉଛନ୍ତି କିଏ? ଅଶୋକ। କିଏ ରେ ପିଲାମାନେ? ଅଶୋକ। ଏଇଟା କୁହାଯାଇଥିଲା କଣ? ଅମିତ୍ରଘାତ ଉପାଧି ଦିଆଯାଇଥିଲା। ଅମିତ୍ରଘାତ। ଅଶୋକ 269 ବିସିରେ ସିଂହାସନ ଆରୋହଣ କଲେ। 261 ବିସିରେ କଳିଙ୍ଗ ଯୁଦ୍ଧ ହେଇଥିଲା। କେଉଁ ଶିଳାଲେଖରୁ ଜାଣୁ? ତ୍ରୟୋଦଶ ଶିଳାଲେଖରୁ ଜାଣୁ। ତାଙ୍କର ଗୁରୁ କିଏ? ଅଶୋକଙ୍କର ଗୁରୁ ହଉଛନ୍ତି କିଏ? ଉପଗୁପ୍ତ। ମନେ ରଖିଥାଅ, ଉପଗୁପ୍ତ ବୌଦ୍ଧ ଧର୍ମ ଦୀକ୍ଷିତ କରିଥିଲେ। ଚନ୍ଦ୍ରଗୁପ୍ତ କେଉଁ ଧର୍ମରେ ଥିଲେ? ଜୈନ ଧର୍ମ। ବିନ୍ଦୁସାର କିଏ? ଆଜୀବିକ। ବାକି ସବୁ ଗୁଡାକ ଇମ୍ପୋର୍ଟାଣ୍ଟ ହେଲା। ସବୁ ଗୁଡାକ ମୁଁ ଆଲୋଚନା କରିଦେଇଛି। ଭିଡିଓଟାକୁ ସମସ୍ତେ କଣ କରିବ? ଗୋଟେ ନିଶ୍ଚିତ ଭାବେ ଗୋଟେ ସେୟାର ନିଶ୍ଚିତ ଭାବେ କରିବ ପିଲାମାନେ। ଥ୍ୟାଙ୍କ ୟୁ ପିଲାମାନେ।